ନମସ୍କାର ମୁଁ ସାରିକା ସାରା ବ୍ଲେସିଂସ୍ ଟିମ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏଇ ସ୍ୱାଧ୍ୟାୟ ସିରିଜ୍ରେ। ପିତାମା ପତ୍ରୀଜୀଙ୍କୁ ବହୁତ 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 ଚରଣ ସ୍ପର୍ଶ, ଚରଣରେ ନମନ ବନ୍ଦନ। ସବୁ ଆଷ୍ଟ୍ରାଲ ଆଉ ଫିଜିକାଲ ମାଷ୍ଟର୍ସକୁ ବହୁତ ବହୁତ ନମନ। ମହାଦଷ୍ଟା ଟିମ୍ ଅନୁରାଧା ମ୍ୟାଡ଼ାମ, ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆଉ ସାଇକୃଷ୍ଣ ତେଜାକୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଏଇ ସୁଯୋଗ ଦେବା ପାଇଁ। ଆଉ ଥରେ ପୁଣି ଫେରିକି ଆସିଛୁ ଆମେ ଗୋଟିଏ ସେହି ଅନମୋଲ ରତ୍ନକୁ ଆପଣଙ୍କ ମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ, ଯିଏ ହଉଛନ୍ତି ନିହାରିକା। ନିହାରିକା ଆପଣ ମାନଙ୍କ ସାମ୍ନାରେ କର୍ମଯୋଗର ପ୍ରସ୍ତୁତି କରିଥିଲେ, ଆପଣ ମାନଙ୍କୁ ଏତେ ସମସ୍ତଙ୍କୁ ପସନ୍ଦ ଆସିଲା, ସମସ୍ତଙ୍କ ଭିତରେ ସେ ବହୁତ ଲୋକପ୍ରିୟ ହେଇଯାଇଛନ୍ତି। ତାପରେ ତାଙ୍କର ସେକେଣ୍ଡ ସ୍ୱାଧ୍ୟାୟ ସିରିଜ ଆଜି ଆମେ ପ୍ରସ୍ତୁତ କରିବୁ, ଆଉ ସେଇଟା ହଉଛି ନନ୍ ଅଦର ଦେନ୍ ଦ ସିକ୍ରେଟ ବାଇ ରଣ୍ଡା ବାଇରନ। ଏଇ ବହିଟା ଯେତେବେଳକୁ ଆସିଥିଲା ଏତେ ଫେମସ ହେଇଯାଇଥିଲା ଯେ ଯେତେ ଲୋକ ସେତେବେଳେ ସ୍ପିରିଚୁଆଲିଟିରେ ଥିଲେ କେହି ବି ଏଇ ବୁକ୍କୁ ନହେଲେ ଏଇ ଭିଡ଼ିଓକୁ ଏଇ ମୁଭିକୁ ମିସ୍ କରିନଥିବେ। ବହୁତ ଲୋକଙ୍କର ଜର୍ଣ୍ଣିରେ, ସ୍ପିରିଚୁଆଲ ଜର୍ଣ୍ଣିରେ ଏଇ ବହିଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇକି ଆସିଛି। ଆଉ ଏଇ ୱିଜଡମ୍ ତା ଯୋଉ ଅଛି ନିହାତି ଦରକାର, ଯେତେ ଲୋକ ସବୁ ସ୍ପିରିଚୁଆଲିଟିରେ ଆସିବେ ସମସ୍ତଙ୍କ ପାଇଁ ଏଇ ୱିଜଡମ୍ଟା ବହୁତ ବହୁତ ଆବଶ୍ୟକ ଅଛି। ଆଉ ବହୁତ ସୁନ୍ଦର ସେ ନିହାରିକା ୟାକୁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିବେ। ତ ବେଶୀ କିଛି ନ କହିକି ଆମ ବ୍ୟୁଟିଫୁଲ ସ୍ୱିଟ୍ ନିହାରିକାକୁ ମୁଁ ଏ ମଞ୍ଚଟା ଦଉଛି। ନିହାରିକା, ମୋଷ୍ଟ ୱେଲକମ୍ ଡିଅର। ମୋର ସମସ୍ତଙ୍କୁ ଅନ୍ତରରୁ ପ୍ରଣାମ, ମୋର ମାତାପିତାଙ୍କୁ ମଧ୍ୟ ପ୍ରଣାମ, ମୋର ଶାଶୁ ଶ୍ୱଶୁରଙ୍କୁ, ସ୍ୱାମୀଙ୍କୁ, ସମସ୍ତଙ୍କୁ ଅନ୍ତରରୁ ପ୍ରଣାମ, ପତ୍ରୀଜୀଙ୍କୁ ଅନ୍ତରରୁ କୋଟି କୋଟି ନମନ, ସବୁ ମାଷ୍ଟର୍ସ ମାନଙ୍କୁ, ବ୍ଲେସିଂ ଟିମ୍ର, ୟୁନିଭର୍ସର ବି ଯେତେ ଜଣ ମାଷ୍ଟର ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଅନ୍ତରରୁ କୋଟି କୋଟି ପ୍ରଣାମ। ଆଉ ଯୋଉମାନଙ୍କ ପାଇଁ ମୁଁ ଆଜି ଏଇଠି କହିପାରୁଛି, ସେ ମହାନ ମହିଳା ଦୁଇ ଜଣ, ତାଙ୍କୁ ମୟସୀ ମହିଳା କହିଲେ ବି କମ ହେବନି, ସାରିକା ମ୍ୟାଡମ, ଜୟଶ୍ରୀ ମ୍ୟାଡମଙ୍କ ପାଇଁ, ସେମାନଙ୍କୁ ଅନ୍ତରରୁ ଆଦରରୁ ମୋର ଅତି ପ୍ରଣାମ। ମୋର ଆଜି ଯୋଉ ବିଷୟବସ୍ତୁଟି, ଯୋଉ ବୁକ୍ଟି ମୁଁ ନେଇଛି, ସେଟା ହେଲା ଦ ସିକ୍ରେଟ। ଯଦି ମୁଁ ତାକୁ ଓଡ଼ିଆରେ କହିବାକୁ ଯିବି, ତାର ଓଡ଼ିଆ ହବ ରହସ୍ୟ। ପୁରା ବ୍ରହ୍ମାଣ୍ଡ ଗୋଟେ ରହସ୍ୟମୟ, କହିଲେ କିଛି ଭୁଲ ହବ ନାହିଁ, କାରଣ ଏମିତି କିଛି ବହୁତ ରହସ୍ୟ ଅଛି ଯାହାକୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଅନୁସନ୍ଧାନ କରୁଛନ୍ତି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ରହସ୍ୟ ଅଛି, ଭଗବାନଙ୍କ ଲୀଳା ମଧ୍ୟ ରହସ୍ୟମୟ, ଜନ୍ମ ମୃତ୍ୟୁ ବି ଏପର୍ଯ୍ୟନ୍ତ ରହସ୍ୟ ହେଇକି ଅଛି। ମୁଁ ପ୍ରଥମେ 2015ରେ ଏଇ ବୁକ୍ଟି ପଢିଲି, ମୋର ଗୋଟେ ସାଙ୍ଗର ଥିଲା, ବୁକ୍ଟି ପଢିଲା ପରେ ମତେ ଲାଗିଲା ମତେ ୟା ଭିତରୁ ବହୁତ ସାରା ଜିନିଷ ଶିଖିବାର ଅଛି, ଆଉ ଜୀବନ ବଞ୍ଚିବାର ଶୈଳୀ ଏତେ ସୁନ୍ଦର ଆଉ ଏତେ ସହଜ, ତାକୁ କେହି ବି କରିପାରିବେ। ମୁଁ କେବେ ଭାବିନଥିଲି କି ଯେ ଜୀବନଟା ଏତେ ସହଜ ହେଇପାରେ ବୋଲି ଯେପର୍ଯ୍ୟନ୍ତ ନ ପଢିଥିଲି। ଖାଅ ପିଅ, କଲେଜ ଯାଅ, ସ୍କୁଲ ଯାଅ, ଚାକିରି କର, ସାଙ୍ଗମାନଙ୍କ ସାଙ୍ଗରେ ମିଶ, ବାପା ମାଙ୍କ କଥା ଶୁଣ, ଏଇ ସବୁଥିରେ ଦିନ କଟୁଥିଲା, ସେଇଟାକୁ ମୁଁ ମୋର ଜୀବନ ବୋଲି ଭାବୁଥିଲି। କିଛି ସମୟ ଭଗବାନଙ୍କ ନାମ କୀର୍ତ୍ତନ, ଭଜନ, ପ୍ରାର୍ଥନା ଛୋଟବେଳୁ ତ ଘରେ ଆମ ସମସ୍ତଙ୍କୁ ଶିଖେଇଛନ୍ତି। ତ ମତେ ଲାଗୁଥିଲା କି ଯେ ଏଇ ଭଜନ କୀର୍ତ୍ତନ କରିକି ହିଁ ଜୀବନରେ ସବୁ ଖୁସି ପାଇହବ ବୋଲି, କିନ୍ତୁ ପ୍ରକୃତରେ ମୁଁ ଜାଣିନଥିଲି କି ବୁଝିନଥିଲି କି ମତେ କେହି ବୁଝେଇ ବି ପାରିନଥିଲେ, ଏତେ ଜୀବନର ଯୋଉ ରହସ୍ୟ ଗତିପଥଟା ଏତେ ସହଜ,
ଯଦି ଆମେ ବୁଝିବାକୁ ଯିବା ତ ମତେ ଲାଗିଲା ବହୁତ ହିଁ ସହଜ, ସମସ୍ତେ ତାକୁ କରିପାରିବେ। ମାନେ ରହସ୍ୟଟା ଗୋଟେ କିଛି ବିରାଟ ବଡ ଜିନିଷ ନୁହଁ, ସବୁ ଜିନିଷରେ ରହସ୍ୟ ଅଛି। ମୁଁ ଯେମିତି କହିଲି ବ୍ରହ୍ମାଣ୍ଡଟା ଗୋଟେ ରହସ୍ୟମୟ, ଆମେ ଯଦି ସେ ରହସ୍ୟକୁ ଭେଦ କରିବାକୁ ଚାହିଁବା କି ଭେଦ ବି କରିପାରିଲେ, ତାହେଲେ ସେଇଟା ଆମକୁ ବହୁତ ସହଜ ଲାଗିବ। ଯେମିତି ଗୋଟେ କାମ କରିବା ପୂର୍ବରୁ ଆମକୁ ଲାଗିକି ଯେ ଏଇଟା ଭାରି କଷ୍ଟ କାମ, ମୁଁ କରିପାରିବିନି ଜୀବନରେ। ଯେତେବେଳେ ମୁଁ ମୋ ଛୋଟ ଦିନର ଗୋଟେ କଥା ମନେ ପକଉଛି ଆଜି, ଯେତେବେଳେ ମତେ ଲାଗୁଥିଲା ମୁଁ ନାଚି ପାରିବିନି, ମତେ ଲାଗୁଥିଲା ନା ମୁଁ କେବେ ନାଚି ପାରିବିନି। ମୁଁ ସମସ୍ତଙ୍କୁ ଦେଖେ ଟିଭିରେ ଯୋଉମାନେ ନାଚନ୍ତି କି କୋଉଠି ଦେଖେ, ତ ମତେ ଲାଗେ ମୁଁ ନାଚି ପାରିବିନି, ସେମାନେ ଏତେ ସୁନ୍ଦର ଭାବରେ ନାଚୁଛନ୍ତି ମୁଁ କେମିତି ନାଚିବି। ତ ସେମାନେ ଏତେ ସାରା ଜିନିଷ ଶିଖିଛନ୍ତି ଜାଣିଛନ୍ତି, ସେତେବେଳେ ତ ମୁଁ ରହସ୍ୟ ବିଷୟରେ ଜାଣିନଥିଲି କି ପଢିନଥିଲି, କିନ୍ତୁ ସେତେବେଳେ ବି ମନ ଭିତରେ ଭାବନା ଆସିଲା ସମସ୍ତେ କରୁଛନ୍ତି ମୁଁ କାହିଁକି କରିପାରିବିନି। ତ ମୁଁ ନାଚ ଶିଖିବା ଆରମ୍ଭ କଲି, ଟିଭିରୁ ଦେଖିକିନା ନାଚ ଶିଖିବା ଆରମ୍ଭ କଲି। ତାପରେ ତ ଗୁରୁ ଆସିଲେ, ଗୁରୁ ନାଚ ଶିଖେଇଲେ, ତାପରେ କୋଉଠି ନା କୋଉଠି କିଛି ଦିନ ପରେ ମୁଁ ନାଚି ପାରିଲି। ମତେ ଯଦି ସେତିକି ଇଚ୍ଛା ନ କରିଥାନ୍ତି କି ନାଚି ନ ପାରିଥାନ୍ତି, ଆଜି ବି ମତେ ନାଚଟା କଠିନ ବୋଲି, ବହୁତ କଷ୍ଟ କାମ ବୋଲି ଲାଗିଥାନ୍ତା। ପ୍ରତ୍ୟେକ ମଣିଷ ଯୋଉ କାମଟା କରିନଥିବେ ସେଇଟା ତାକୁ ଲାଗେ ବହୁତ କଷ୍ଟ। ଯେମିତି ଗୋଟେ ଛୁଆଟେ ଯେତେବେଳେ ପେଟେଇ ନଥାଏ ସିଏ ଭାବେ ପେଟେଇବାଟା ଭାରି କଷ୍ଟ କାମ, କିନ୍ତୁ ଧୀରେ ଧୀରେ ସିଏ ପେଟେଇଲା ପରେ ଭାବେ ଚାଲିବାଟା ଭାରି କଷ୍ଟ କାମ। ଯେତେବେଳେ ଚାଲି ଶିଖେ ସିଏ ଭାବେ ବଡ ହବାଟା ଭାରି କଷ୍ଟ କାମ, ମୁଁ ସାଇକେଲ ଚଲେଇବାଟା କଷ୍ଟ କାମ, ଗାଡି ଚଲେଇବାଟା କଷ୍ଟ କାମ ସେ ଭାବେ, କିନ୍ତୁ ଯେତେବେଳେ ସେ କାମଟା କରିସାରେ ତାପରେ ସିଏ ଭାବେ ଆରେ ଚାଲିବାଟା କେତେ ସହଜ ଥିଲା, କଥା କହିବାଟା କେତେ ସହଜ ଥିଲା, ସବୁ କେତେ ସହଜ ଥିଲା। ଆମେ ଯଦି ବୁଝିବା ଗୋଟେ ଜିନିଷକୁ ତାହେଲେ ନିହାତି ଭାବରେ ସବୁ ଜିନିଷ ଆମ ପାଇଁ ସହଜ ହେଇଯିବ। ସେମିତି ରହସ୍ୟ ଗୋଟିଏ ଜିନିଷ ଯୋଉଟାକୁ ଆମେ ଯଦି ବୁଝିବା ସିଏ ଆମ ପାଇଁ ବହୁତ ସହଜ, ମତେ ତ ଲାଗିଛି ଏଇଟା ବହୁତ ସହଜ। ଆଉ ମୁଁ ବି ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରେ ସେଇ ରହସ୍ୟର, ଯୋଉ ମୁଁ ଯେତିକି ମୋ ହିସାବରେ ବୁଝିଛି ତାକୁ ନେଇକିନା ମୋ ଜୀବନରେ ଚାଲିବା ପାଇଁ। ଯେବେ ବି ଚାଲିଛି ସେଇ ଯୋଉ ଜିନିଷଟା ମତେ 2015ରୁ ମିଳିଛି, ଇଭିନ୍ ଛୋଟବେଳେ ତ ଜାଣିଥିଲି କିନ୍ତୁ ସେଟା ସେ ଜିନିଷଟାକୁ ଏତେ ଆକ୍ଷରିକ ଅର୍ଥ ଭାବରେ ବୁଝିନଥିଲି, ଯେବେ ବି ବୁଝିଛି ସେବେଠୁ ମୁଁ ଯୋଉ କାମ କରିଛି ଆଉ ପ୍ରଚେଷ୍ଟା ଦେଇଛି ମନୋବଳ ଦେଇକି କରିଛି ସବୁ କାମ ହୁଏତ ହେଇଛି। ମୁଁ କହିପାରିବିନି ହେଇନି ବୋଲି, ସବୁ କାମ ହେଇଛି ମୋ ହିସାବରେ ହେଇଛି, ବାକି ଅନ୍ୟମାନଙ୍କ ନଜରରେ କଣ ହେଇଛି କଣ ନାହିଁ ମୁଁ ସେଟା ବି ବ୍ୟାଖ୍ୟା କରିପାରିବି ନାହିଁ। ସମସ୍ତେ ଖୋଜିଛନ୍ତି, ବହୁତ ମହାନ ମହାନ ପୁରୁଷ ମାନେ ରହସ୍ୟକୁ ଖୋଜିଛନ୍ତି, ରହସ୍ୟକୁ ପାଇଛନ୍ତି, ନିଜ ଜୀବନରେ ତାକୁ କାର୍ଯ୍ୟକଳ କରିଛନ୍ତି, ତାପରେ ଯାଇକି ସେମାନେ ମହାନ ହେଇଛନ୍ତି। ପ୍ରତ୍ୟେକ ମଣିଷ, ମତେ ତ ଲାଗୁଥିଲା କେହି ବୋଧେ ରହସ୍ୟ ବିଷୟରେ ଜାଣିନଥିବେ, ଯେମିତି ସାରିକା ମ୍ୟାଡମ କହିଲେ ଯେତେବେଳେ ସେ ବୁକ୍ଟା ଆସିଥିଲା ସମସ୍ତଙ୍କ ଲାଇଫର କିଛି ନା କିଛି ଟର୍ଣ୍ଣିଂ ପଏଣ୍ଟ ଥିଲା। ସେମିତି ଯୋଉ ଲୋକମାନେ ଯିଏ ବୁକ୍ ଲେଖିଛନ୍ତି ହୁଏତ ସିଏ ସେଇ ଜିନିଷଟାକୁ ବହୁତ ଭଲ ସେ ରହସ୍ୟଟାକୁ ବୁଝିଲା ପରେ ରହସ୍ୟ ବିଷୟରେ ଲେଖିଛନ୍ତି, ତ ସିଏ ବି ଜଣେ ମହାନ ବ୍ୟକ୍ତିତ୍ୱ କି ଯେ ସେ ବୁଝିକିନା ତାକୁ ଆମ ସମ୍ମୁଖରେ ପହଞ୍ଚେଇ ପାରିଛନ୍ତି। କାରଣ ଯୋଉ ମହାନ ମହାନ ବ୍ୟକ୍ତିତ୍ୱ ସବୁ ରହସ୍ୟକୁ ଜାଣିଥିଲେ ହୁଏତ ସିଏ କାହା ଆଗରେ ବ୍ୟାଖ୍ୟା କରିପାରିନାହାନ୍ତି, କହିପାରିନାହାନ୍ତି, ତାଙ୍କ ଅନୁଭବକୁ ସେୟାର କରିପାରିନାହାନ୍ତି, ଯୋଉଥିପାଇଁ ସେ ଆମ ପାଖରେ ପହଞ୍ଚି ପାରିନଥିଲା। କିନ୍ତୁ ମୁଁ ସେ ରାଇଟରଙ୍କୁ ଧନ୍ୟବାଦ ଦେବି ଯିଏ ଆମ ପାଖରେ ଏଇଟାକୁ ଆଣିକିନା ପହଞ୍ଚେଇଛନ୍ତି। ମୋ ପାଖରେ ତ ବିଶେଷ କରି ପହଞ୍ଚେଇଛନ୍ତି ଯୋଉଟା ମୁଁ ତା ସଂସ୍ପର୍ଶରେ ଆସିକିନା କିଛି କାମ ମୁଁ କରିଛି। ଆମ ଜୀବନର ରହସ୍ୟ କଣ, କୋଉ ଜିନିଷଟାକୁ ଆମେ ରହସ୍ୟ କହିବା, ରହସ୍ୟ ଆମକୁ କାହିଁକି ଦରକାର, ଜୀବନରେ ସଫଳତା କାହିଁକି ଦରକାର। ସଫଳତା ଦରକାର ସମସ୍ତଙ୍କ, ପ୍ରତ୍ୟେକ ମଣିଷର ସଫଳତା ଦରକାର। ସବୁ ମଣିଷଟେ ଚାହେଁ ମୁଁ ସଫଳ ମଣିଷଟେ ହୁଏ, ସବୁ ମଣିଷଟେ ଚାହେଁ ମୁଁ ଭଲ ମଣିଷଟେ ହୁଏ,
ଛୋଟ ପିଲାଟେ ବି ଚାହେଁ ମୁଁ ଭଲ ଛୋଟ ପିଲାଟିଏ ବି ହୁଏ, ଯିଏ ଗୀତ ଗାଏ ସେ ଭାବେ ମୁଁ ଭଲ ସିଙ୍ଗରଟେ ବି ହୁଏ। ପ୍ରତ୍ୟେକ ମଣିଷ ଭାବନ୍ତି ଆମେ ଗୋଟେ ସଫଳ ସ୍ଥାନରେ ଉଚ୍ଚ ସ୍ଥାନରେ ପହଞ୍ଚିବୁ, କିନ୍ତୁ ସବୁ ଲୋକ କଣ ଉଚ୍ଚ ସ୍ଥାନରେ ପହଞ୍ଚି ପାରନ୍ତି ନା? ଯଦି ପହଞ୍ଚି ପାରନ୍ତିନି କଣ ପାଇଁ? ହୁଏତ ସେମାନେ କୋଉଠି ନା କୌଣସି ଜାଗାରେ ରହସ୍ୟକୁ ବୁଝିପାରି ନାହାନ୍ତି, ରହସ୍ୟକୁ ଜାଣିପାରି ନାହାନ୍ତି। ଯେମିତି କୁହନ୍ତି ରହସ୍ୟ ଗୋଟେ ଏମିତି ଜିନିଷ ଯାହାକୁ ପୁରା ଜନ୍ମ ଜନ୍ମ ଧରିକି ମଣିଷ ମାନେ ଖୋଜୁଛନ୍ତି, ଗୋଟେ ଖଜାନା ଭଳିଆ। ମୁଁ ବି ଖୋଜିଥିବି କେବେ, ଏପର୍ଯ୍ୟନ୍ତ ବି ଖୋଜୁଛି। ସମସ୍ତଙ୍କୁ ଜୀବନରେ ସଫଳତା ଦରକାର। ତ ଆମେ କଣ କରିବା, ରହସ୍ୟଟା କେମିତି ଆମେ ପାଇବା, ରହସ୍ୟର ମନ୍ତ୍ର କଣ, ରହସ୍ୟଟା କୋଉଠି, କେତେ ମାଟି ତଳେ, କେତେ ଗଭୀରରେ କି କୋଉ ଆଲମିରାରେ ଲୁଚିକି ରହିଛି, ଖୋଜିବା। ସମସ୍ତେ ଖୋଜୁଛନ୍ତି, ମୁଁ ବି ଖୋଜିଛି, କିନ୍ତୁ ସବୁ ମଣିଷ କଣ କରନ୍ତି, କିଏ ତାକୁ ପାଏ କିଏ ପାଇପାରେ ନାହିଁ, କିନ୍ତୁ ସବୁ ମଣିଷ ପାଇପାରିବେ, କାରଣ ତାର ମାଧ୍ୟମ ବହୁତ ସହଜ। ମୁଁ ଆଗରୁ ବି କହିଲି ଏତେ ସହଜ ଜିନିଷଟାକୁ ଆମେ କାହିଁକି ହରେଇବା, କାହିଁକି ଆମ ପାଖରେ ନ ରଖିବା। ଆମ ରହସ୍ୟ କଣ? ରହସ୍ୟ କିଛି ଗୋଟେ ବଡ ଜିନିଷ ନୁହଁ। ମୋର ଏତିକି କଥାରୁ ଆପଣ ମାନଙ୍କୁ ଲାଗୁଥିବ କି ଯେ ବହୁତ ବଡ ଜିନିଷ ଗୋଟେ ରହସ୍ୟ। ରହସ୍ୟ ହେଲା ଆମର ଚିନ୍ତା ଶକ୍ତି, ଆମ ମନର ଭାବନା, ଆମ ଭାବିବାଟା ହିଁ ରହସ୍ୟ। ଏଇଟାକୁ ରହସ୍ୟ କାହିଁକି କୁହାଯାଉଛି? କାରଣ ଆମ ପ୍ରତ୍ୟେକ ଭାବନାରେ ଗୋଟେ ଆକର୍ଷଣ ଶକ୍ତି ଅଛି, ଯୋଉଟା ପୁରା ଜୀବଜଗତକୁ, ବ୍ରହ୍ମାଣ୍ଡକୁ ଆକର୍ଷଣ କରେ। ଗୋଟେ ମଣିଷ ଜୀବନ ଗୋଟେ ଦିନରେ ଜୀବନରେ ତ ବହୁତ ଜିନିଷ ଭାବେ, ଗୋଟେ ଦିନରେ ସିଏ ବହୁତ ସାରା ଜିନିଷ ଭାବେ, ତା ଜାଣତରେ ହଉ ଅଜାଣତରେ ହଉ ବହୁତ ସାରା ଜିନିଷ ଭାବେ। ସବୁ ଭାବନାର ଗୋଟେ ଗୋଟେ ଶକ୍ତି, ଆକର୍ଷଣ ଶକ୍ତି ଅଛି। ଆମେ ଯାହା ଭାବିବା, ଆମ ଚତୁର୍ପାର୍ଶ୍ୱ, ଆମ ଆଟମୋସ୍ଫିୟର, ଆମ ବ୍ରହ୍ମାଣ୍ଡ, ଆମ ବାୟୁମଣ୍ଡଳ, ଆମ ଜୀବଜଗତ ଆମକୁ ସେଇଆ ଇନ୍ ରିଟର୍ନ ଦିଏ। ଆମର ଭାବନା ଯୋଉ ଭଳିଆ ହବ ଆମକୁ ଫଳ ସେଇ ଭଳିଆ ମିଳିବ। ତେଣୁକରି ସେଇଟା ଚିନ୍ତା କରେ ଆମ ଭାବନା କୋଉ ଭଳିଆ ରହିବ, ସେଇଟା ପୁରା ଆମ ଉପରେ ଚିନ୍ତା ମାନେ ପୁରା ନିର୍ଭର କରେ, ଆମ ଉପରେ ଡିପେଣ୍ଡ କରେ ଆମେ କୋଉ ଭଳିଆ ଚିନ୍ତା କରିବା। ଗୋଟେ ଲୋକ ଭାବୁଛି ମନେ ମନେ, ମତେ ଆଜି ବଡ ଗାଡି ଦରକାର, ବଡ ଘର ଦରକାର, କିନ୍ତୁ ତାପରେ ଭାବୁଛି ଆରେ ମୁଁ ସେତେ ମୋ ପାଖରେ ସେତେ ପଇସା ନାହିଁ, ମୁଁ ଏତେ ସାରା ଜିନିଷ କେମିତି କମେଇବି। ଯେତେବେଳେ ସେ ଭାବୁଛି ସେତେବେଳେ ତା ଶକ୍ତିଟା ଆମର ଜୀବଜଗତକୁ, ବ୍ରହ୍ମାଣ୍ଡକୁ ଆକର୍ଷଣ କରୁଛି, କିନ୍ତୁ ଯେତେବେଳେ ପୁଣି ତାର ଆଉ ଥରେ ସେଇଟା ନେଗେଟିଭ ଭାବନା ଆସୁଛି ତ ସେଟା ବି ମଧ୍ୟ ଆକର୍ଷଣ କରୁଛି। ତ ସେତେବେଳେ ବ୍ରହ୍ମାଣ୍ଡ କଣ କରେ, ଯଦି ଦିଟା ଭାବନା ତା ପାଖକୁ ଯାଉଛି, ସେ ଚିନ୍ତା କରେ ପ୍ରଥମେ କୋଉ ଭାବନାଟା ଅଧିକ ଆକର୍ଷିତ ହେଇକିନା ତାକୁ ଅଛି। ନେଗେଟିଭ ଭାବନା ଯେତିକି ଆକର୍ଷଣ କରେ ମତେ ଲାଗେ ପଜିଟିଭ ତାକୁ ବେଶୀ ଆକର୍ଷଣ କରେ। ସବୁବେଳେ ନେଗେଟିଭର ମାତ୍ରା କମ୍ ହିଁ ଥାଏ, ପଜିଟିଭର ମାତ୍ରା ଅଧିକା ଥାଏ। ତ ଯଦି ଆମେ ବେଶୀ ସମୟ ଭାବିଛନ୍ତି କି ଆମେ ଭାବିଛନ୍ତି ଆମ ନିଜ ଉପରେ ସେତିକି କନଫିଡେନ୍ସ ରଖିଛନ୍ତି କି ଯେ ମତେ ଏଇ ଜିନିଷଟା ମିଳିବା ଦରକାର, ମୁଁ ୟାର ହକଦାର, ତ ଆପଣଙ୍କୁ ନିଶ୍ଚିତ ସେଇଟା ମିଳିବ। ମୁଁ କହିପାରିବିନି ତା ପାଇଁ କିଛି ସମୟ ସୀମା ନାହିଁ, ଏବଂ ରାଇଟର ମଧ୍ୟ ତା ଭିତରେ କହିନାହାନ୍ତି କି ଯେ ମୁଁ ଆଜି ଏଇଟା ଭାବିଲି ମାନେ ମତେ 5 ମିନିଟରେ ମିଳିଯିବ, କି ଏଇଟାର କମ୍ ଟାଇମରେ ଦରକାର ଏଇଟା କମ୍ ସମୟରେ ମିଳିବ, ଏଇଟା ବେଶୀ ଟାଇମରେ ଦରକାର ଏଇଟା ବେଶୀ ସମୟରେ ମିଳିବ, ସମୟ ସୀମା ନାହିଁ ତା ପାଇଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ସେଇଟା ଆପଣଙ୍କର ଭାବନା ଉପରେ ନିର୍ଭର କରେ, ଆପଣ କୋଉ ଭଳିଆ ଭାବରେ ତାକୁ ଭାବୁଛନ୍ତି, କେତେ ନିବିଡ଼ ହେଇକି ତାକୁ ଭାବୁଛନ୍ତି, କେତେ ଅନ୍ତରର ସହିତ ତାକୁ ଖୋଜୁଛନ୍ତି, କେତେ ବ୍ୟାକୁଳ ହେଇକି ତାକୁ ଖୋଜୁଛନ୍ତି। ଯୋଉ ଜିନିଷଟାକୁ ଆପଣ ବ୍ୟାକୁଳ ହେଇକି ଖୋଜିବେ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବେ। ଯୋଉଠି ଭଗବାନ ଭକ୍ତକୁ ଦର୍ଶନ ଦେଇଛନ୍ତି ସେ ସେଠି ବ୍ୟାକୁଳ ହେଇକି ଖୋଜିଛି, ଯୋଉଠି ଭଗବାନ ସ୍ୱୟଂ ଦର୍ଶନ ଦେଲେ ଆମେ ଗୋଟେ ସାଧାରଣ ଘରଟେ ଗାଡିଟେ କରିପାରିବାନି। ଭଲ କହିପାରିବାନି, କରିପାରିବା ନିଶ୍ଚିତ ଭାବରେ କରିପାରିବା।
ଯୋଉ ଭକ୍ତ ମାନଙ୍କୁ ଭଗବାନ ମାନେ ଦେଖା ଦେଇଛନ୍ତି ସେମାନଙ୍କର ଭାବନାର ଶକ୍ତି ସେତିକି ସୁଦୃଢ, ଆମେ ବି ଆମର ଭାବନାର ଶକ୍ତିକୁ ସେତିକି ସୁଦୃଢ କରିବା ଦରକାର। ଯେମିତି ମୁଁ କହିଲି ସବୁଥିର ଗୋଟେ ଆକର୍ଷଣ ଅଛି, ଆମେ ଯେକୌଣସି ଜିନିଷ ଭାବିବା ତାର ଆକର୍ଷଣଟା ଚାରିଆଡକୁ ଯାଏ। ଆମେ ଯଦି ଭଲ ଭାବୁଛନ୍ତି ଭଲ ଯିବ, ଖାଇବା ପିଇବା ଶୋଇବା ଯାହା ଭାବୁଛନ୍ତି, ପାଠ ପଢିବା, ମତେ ଆଜି ଟପର ହବାର ଅଛି, ମତେ ଆଜି ଲେଖକ ହବାର ଅଛି, ମତେ ଆଜି ଗୋଟେ ଭଲ ସଫଳ ବିଜନେସମ୍ୟାନ ହବାର ଅଛି, ମତେ ଆଜି ଗୋଟେ ଭଲ ମେଡିଟେଟର ହବାର ଅଛି, ମତେ ଆଜି ଗୋଟେ ଭଲ ମାଷ୍ଟର୍ସ ହବାର ଅଛି, ଯାହା ମୁଁ ମୋ ମନ ଭିତରେ ଭାବିବି, ସବୁ ଜିନିଷର ଗୋଟେ ଭାବନା ଶକ୍ତି ଅଛି ଆଉ ତାର ଆକର୍ଷଣ ଅଛି ଯୋଉଟା ଆମର ଚାରିଆଡକୁ ଖେଳେଇ ହେଇକିନା ଯାଏ। ତ ଆମେ ଯାହା ଭାବିବା ପ୍ରତି ବଦଳରେ ଆମ ତାକୁ ସେଇଆ ହିଁ ମିଳିବ। ତ ଆମ ଭାବନାଟା କେମିତି ହବା ଦରକାର, ମୁଁ ଏବେ ବସିକି ଭାବିଦେଲି ମୁଁ ଏରୋପ୍ଲେନରେ ଉଡିଯିବି, ମୁଁ ତ ଉଡିଯାଇ ପାରିବି ନାହିଁ। ମୋ ଭାବନାଟାକୁ ପ୍ରଥମେ ମତେ ଦେଖିବାକୁ ପଡିବ, ମାନେ ପିକ୍ଚରାଇଜ କରିବାକୁ ପଡିବ। ମତେ ଯଦି ଏରୋପ୍ଲେନରେ ଉଡିବାର ଅଛି ତା ପାଇଁ କଣ ଦରକାର, ଏରୋପ୍ଲେନଟେ ଦରକାର, ପିକ୍ଚରାଇଜ ମାନେ କଣ, ଗୋଟେ ଏରୋପ୍ଲେନର ଛବିଟେ ଆଣିକି ତ ମୁଁ ମୋ ଆଗରେ ରଖିପାରିବି, ପିକ୍ଚରଟା କାଟିକି ତାକୁ ଆଗରେ ଭିଜୁଆଲାଇଜ କରିପାରିବି, ରଖିକି ତାପରେ ଭାବିବି, ତାକୁ ବିଶ୍ୱାସ କରିବି କି ଯେ ମୁଁ ଯୋଉ କଥାଟା ଭାବିଛି ମୁଁ ଏରୋପ୍ଲେନରେ ବୁଲିବି, ମୋର ଗୋଟେ ଏରୋପ୍ଲେନ ଥିବ, ତ ସେଟାକୁ କଣ କରିବି, ମୋର ଭାବନାଟା କେତେ ବିଶ୍ୱାସ ଯୋଗ୍ୟ। ମୁଁ ଏମିତି ନୁହଁ ଯେ ଆଜି ଭାବିଦେଲି କାଲି ଭୁଲିଯିବି, ମାନେ ଆଜି ମୋର ଏରୋପ୍ଲେନ ଦରକାର କାଲି ଦରକାର ନାହିଁ। ତ ମୋ ଭାବନାଟା କେତେ ଷ୍ଟ୍ରଙ୍ଗ, ତ ସେଇଟାକୁ ମୁଁ ବିଶ୍ୱାସ ବି କରିବା ଦରକାର, ନାହିଁ କି ନା ମୁଁ ଏମିତି ଭାବିଦେବିନି, ମୁଁ କଣ ଗୋଟେ ଏରୋପ୍ଲେନ କିଣିପାରିବି, ନା ମୁଁ କେବେ ଏରୋପ୍ଲେନ ଚଲେଇ ପାରିବି, ନା ମୋର ଏରୋପ୍ଲେନ ଚଲେଇବା ପାଇଁ କାପାସିଟି ଅଛି, ନା ଏରୋପ୍ଲେନ ଟେ ମୁଁ କିଣିପାରିବି, ନା ସେତିକି ମୋ ପାଖରେ ମନି ଅଛି। ମୁଁ ଯଦି ଏମିତି ଭାବିଲି ତାହେଲେ ହୁଏତ ମତେ ମିଳିବନି, କାରଣ କୋଉଠି ନା କୋଉଠି ଆମ ପାଖରେ ଗୋଟେ ନେଗେଟିଭ ଆକର୍ଷଣ ପଳେଇଗଲା ବ୍ରହ୍ମାଣ୍ଡକୁ କି ଆମ ଚତୁଃପାର୍ଶ୍ୱକୁ। ସେଠି ମୁଁ କଣ କରିବି, ପ୍ରଥମେ ବିଶ୍ୱାସ କରିବି, ମୁଁ ମୋ ଯୋଉ ପ୍ରଥମେ ଭାବନାଟା ଭାବିଛି ମୋର ଯୋଉ ମୁଁ ଏରୋପ୍ଲେନଟା ମୋର ଥିବ ମୁଁ ଚଲେଇବି, ସେଇଟାକୁ ମତେ ବିଶ୍ୱାସ କରିବାକୁ ପଡିବ, ବିଲିଭ କରିବାକୁ ପଡିବ। କେମିତି ବିଲିଭ କରିବି, ନା ମୁଁ ଭାବିବି ମୁଁ ଏରୋପ୍ଲେନଟା କରିପାରିବି, ମୁଁ ଏରୋପ୍ଲେନଟା ଡେଫିନେଟଲି ଚଲେଇ ପାରିବି, କାହିଁକି ପାରିବି, ନିଶ୍ଚିତ ଭାବରେ ମୁଁ ପାରିବି। ତାପରେ କଣ କରିବି, ତାକୁ ବସିକି ନା ନିଜେ ଅନୁଭବ କରିବି, ନିଜ ମନ ଭିତରେ ଅନୁଭବ କେମିତି କରିବି। ମୁଁ ଯଦି ଏମିତି ବସିଛି, ବସିକି ଆମେ ଭାବିବା ଏରୋପ୍ଲେନଟା ଆସିଯାଇଛି, ତାର ଗ୍ରାଉଣ୍ଡ ଏଇଠି ଅଛି, ମୁଁ ଏରୋପ୍ଲେନକୁ ଯାଉଛି, ମତେ ଜଣେ ଶିଖେଇ ଦେଇଛନ୍ତି ଏରୋପ୍ଲେନ କେମିତି ଡ୍ରାଇଭ କରାଯିବ, ତାର ଏଇ ବଟନ ଏଇଟା ଅଛି, ସେଇ ବଟନ ସେଇଟା ଅଛି, ତାର ଏମିତି ସେନ୍ସର କାମ କରୁଛି। ମୁଁ ବସିକିନା ଆରାମସେ ଏବେ ତାକୁ ଏରୋପ୍ଲେନଟାକୁ ଚଲଉଛି, ତାର ଟ୍ରାକରେ ପୁରା ବାଦଲ ମଝା ମଝିରେ ଯାଉଛି, ଚଲେଇକି ଚଲେଇକି ଯାଉଛି ଯାଉଛି ଯାଉଛି, ସବୁ ସୁନ୍ଦର ତୃପ୍ତିକୁ ଅନୁଭବ କରୁଛି, ମଜା ନେଇକି ପୁରା ଚଲଉଛି। ତ ଫାଇନାଲି ଲାଗୁଛି ମୁଁ ପୁରା ଗୋଟେ ଡେଷ୍ଟିନେସନ ପଏଣ୍ଟରୁ ଆଉ ଗୋଟେ ଡେଷ୍ଟିନେସନ ପଏଣ୍ଟକୁ ଯାଉଛି। ତ ଏଇଟା ହେଲା ଅନୁଭବ କରିବା, ଆମର ଭାବନା ଶକ୍ତିଟା ସେତିକି ଷ୍ଟ୍ରଙ୍ଗ ହବା ଦରକାର। ଯଦି ଆମର ଭାବନା ସେତିକି ଷ୍ଟ୍ରଙ୍ଗ ହେଲା, ନିହାତି ଭାବରେ ମତେ ଏରୋପ୍ଲେନଟା କାଲି ସକାଳେ ମିଳିବ, ଆପଣ ମାନଙ୍କୁ ବି ମିଳିବ ଆପଣ ଯାହା ଭାବୁଛନ୍ତି। କେହି କେହି ବି ମନ ଭିତରେ ପ୍ରଶ୍ନ ଆସେ କୋଉ କୋଉ ମାନଙ୍କର କି ଯେ ମୁଁ ଏଇ ଜିନିଷଟା ଭାବି ନଥିଲି, ମତେ କାହିଁକି ମୁଁ ତ କେବେ ଭାବି ନଥିଲି ଏଇ ଜିନିଷଟା, ମତେ ଏଇ ଜିନିଷଟା କାହିଁ ମିଳିଲା। ଯେମିତି ମୁଁ ଉଦାହରଣ ଦଉଛି ଗୋଟେ ନେଗେଟିଭ ଜିନିଷ, ମୁଁ ତ ମୋ ବଡିରେ ଚାହିଁନଥିଲି ଗୋଟେ ଡିଜିଜ ହଉ ବୋଲି, ତ ଏଇଟା କାହିଁକି ହେଲା, ରୋଗବାଗ କେହି ନିଜ ଶରୀରରେ ଚାହାନ୍ତି ନାହିଁ, କିନ୍ତୁ ମୁଁ ଯେମିତି କହିଲି ଗୋଟେ ଦିନରେ ଆମ ମନ ଭିତରେ କେତେ ସାରା ଚିନ୍ତା ଶକ୍ତି ଅଛି, କେତେ ସାରା ଭାବନା ଅଛି, ହୁଏତ କୌଣସି ନା କୋଉ ମୁମେଣ୍ଟରେ ଆମେ ସେ ଶକ୍ତିଟାକୁ ଆକର୍ଷଣ କରିଥିବା, ଆକର୍ଷଣ କରିକି ଆଣିକି ଆମ ଶରୀରରେ ତାକୁ ଆବିର୍ଭାବ କରିବାକୁ ଦେଇଥିବା। ଠିକ ଅଛି, ଯଦି ବି ଆସିଯାଇଛି କିଛି ଦୁଃଖ ନାହିଁ, ତାକୁ ବି ଆମେ ଚାହିଁଲେ ଦୂରେଇ ପାରିବା। ବହୁତ ସାରା ଲୋକ ମେଡିସିନ ଖାଉଛନ୍ତି,
ମେଡିସିନ ଖାଇକି ନା କ୍ୟୁର କରୁଛନ୍ତି, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ମନୋବଳକୁ ସୁଦୃଢ କରିକି ମେଡିଟେସନ କରିକି ନିଜର ଭାବନାକୁ ଆକର୍ଷଣ ଶକ୍ତିକୁ ଚତୁର୍ଦିଗକୁ ଜଗେଇକି ସେ କଣ କରୁଛନ୍ତି, କ୍ୟୁର ହଉଛନ୍ତି। ପ୍ରଥମେ ତମର ନିଜ ଭାବନାରେ ଖୋଜିବାର ଅଛି, ମୋର ଫଲ୍ଟ କୋଉ ଜାଗାରେ ଅଛି ଯୋଉଥିପାଇଁ ମୋତେ ଡିଜିଜଟା ଆକ୍ସେପ୍ଟ କଲା ମୋ ବଡି, କଣ ପାଇଁ ଆକ୍ସେପ୍ଟ କଲା ମୋ ବଡି ଏଇ ଡିଜିଜଟାକୁ, କୋଉ କାରଣ ପାଇଁ ଆକ୍ସେପ୍ଟ କଲା। ଯଦି ଅତ୍ୟଧିକ ମାତ୍ରାରେ ଆପଣଙ୍କ କଷ୍ଟ ବଢିଯାଉଛି, ସେମିତି ତ କହିବିନି ମେଡିସିନ ଖାଆନ୍ତୁନି, ନିହାତି ଭାବରେ ଟିକେ ରିଲିଫ ପାଇଁ ମେଡିସିନ ଖାଆନ୍ତୁ, କିନ୍ତୁ ମନେ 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 ଭାବନାରେ ଖୋଜନ୍ତୁ କୋଉଠି ମୋର ରହିଲା, କୋଉ ଜାଗାରେ ମୋର ଏଇ ଜିନିଷଟା ଆକ୍ସେପ୍ଟ କଲା ବଡିକୁ, କଣ ପାଇଁ ଆକ୍ସେପ୍ଟ କଲା, ସେ ଜିନିଷଟାକୁ ଧୀରେ ଧୀରେ ବଡିରୁ ବାହାର କରିବାକୁ, ତାର ଯୋଉ ରୁଟକୁ ଯାଇକିନା ତାର ମୂଳକୁ ଯାଇକିନା ସେଟା ବଡିରୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ଆମର ଭାବନାରେ ଯଦି ସେ ଜିନିଷଟା ନ ରହିବ କି ମତେ ରୋଗ ଦରକାର ନାହିଁ, ମତେ ପୁରା ହେଲଦି ରହିବାର ଅଛି, ତାହେଲେ ନିହାତି ଭାବରେ କୌଣସି ରୋଗ ତମ ଦେହକୁ ଛୁଇଁ ପାରିବ ନାହିଁ। ମୁଁ ଏଇଟା ମୋର ଏଇ ଯୋଉ ରୋଗ ବିଷୟରେ ମୁଁ ମୋର ନିଜର ଗୋଟେ କିଛିଟା ମାନେ ଏକ୍ସପିରିଏନ୍ସ ସେୟାର କରୁଛି, ଯୋଉଟା ମତେ ଏଇଠି ଏଇ କୋରୋନା ମାଧ୍ୟମରେ ବି ଶିଖିବାକୁ ମିଳିଛି। ମୋର ବହୁତ ହିଁ ଦେହ ଖରାପ, ବହୁତ ଟାଇମରେ ଦେହ ଖରାପ ହଉଛି, ମତେ ଦେହ ଖରାପ ହୁଏ କିନ୍ତୁ ମେଡିସିନ ଖାଇବାକୁ ଭଲ ଲାଗେ। ମୁଁ କେବେ ମେଡିସିନଟା ଯଦି 30 ଡେଜ ପାଇଁ ଡକ୍ଟର ଦେଇଛି ନା, ମୁଁ ତାକୁ କଣ୍ଟିନ୍ୟୁ କରିପାରେନି, କାରଣ ମତେ ମେଡିସିନ ହିଁ ସ୍ମେଲ ଭଲ ଲାଗେନି। ତ ମୁଁ ହଁ ହଁ ମାରେ ଖାଇଛି ବୋଲି କହିଦିଏ କିନ୍ତୁ ଖାଏନି। ସମସ୍ତେ ଆମ ଘରେ ଯେହେତୁ ମୁଁ ଏତେ 25 ବର୍ଷ 26 ବର୍ଷ ହେଲାଣି, ସମସ୍ତେ ଜାଣିଗଲେଣି କି ମୁଁ ମେଡିସିନ ଖାଏ କହିକି ଖାଏନି, କିନ୍ତୁ ମତେ ଭାରି କଷ୍ଟ ହୁଏ। ମୁଁ କଷ୍ଟକୁ ବି ବେଳେ ବେଳେ ସହିପାରେନି, ବାଧ୍ୟ ହେଇକି ମେଡିସିନ ଖାଏ। କିନ୍ତୁ ମୋର ଜଣେ ମାଷ୍ଟର୍ସ ଯିଏ ସାରିକା ମ୍ୟାଡାମ, ମତେ ଗୋଟେ ଦିନ ବୁଝେଇଲେ, ନିହାରିକା କଣଟା ଜିନିଷ ଅଛି ଯୋଉଟା ବଡିରୁ ତମେ ବାହାର କର। ମୁଁ ଯୋଉଦିନ ତାଙ୍କ କଥା ଶୁଣିଲି, ମନ ଭିତରେ ଭାବନା ଆଣିଲି ମୋ ବଡିରେ ମତେ ଏଇ ରୋଗ ଗୁଡା ଦରକାର ନାହିଁ, ସେଇଟା ବେଶୀ ଦିନର କଥା ନୁହଁ, ଏଇ ଅଳ୍ପ ଗୋଟେ ମାସରୁ 2 ମାସ ଭିତର କଥା, ମୁଁ ଯୋଉଟାକୁ ଧୀରେ ଧୀରେ ମୋ ଭିତରେ ଆଣିବାକୁ ଚେଷ୍ଟା କରୁଛି। ମତେ ଲାଗୁଛି ହୁଏତ ଆଉ କିଛି ମାସ ପରେ ମୁଁ ବହୁତ ଭଲସେ ହେଲଦି ଲାଇଫ ମେଣ୍ଟେନ କରୁଥିବି, କାରଣ ମୋ ଭାବନା ମୁଁ ସେତିକି ଷ୍ଟ୍ରଙ୍ଗ ରଖିଛି, ମୋ ପାଖକୁ କିଛି ବି ରୋଗକୁ ମୁଁ ଆଣିବାକୁ ଦେବିନି, ମୁଁ ସବୁବେଳେ ଗୋଟେ ସୁସ୍ଥ ଜୀବନଯାପନ ବିତେଇବି। ମୁଁ ଯେପର୍ଯ୍ୟନ୍ତ ଭାବିବି ମତେ କାହିଁକି ଏଇ ରୋଗ ହଉଛି, ମୁଁ ଚିନ୍ତା କଲି ନିଜେ କି ଯେ ମତେ ଏଇସବୁ ରୋଗ ଗୁଡା ହେଇଯାଉଛି, କିଛି ଠିକ ହଉନି, ଆଜି ମୋର ଏଟା ପ୍ରୋବ୍ଲେମ ହଉଛି, କାଲି ମୋର ସେଟା ପ୍ରୋବ୍ଲେମ ହଉଛି, ଆଜି ଗ୍ୟାସ ହେଲାଣି, କାଲି ୟୁରିକ ଏସିଡ ବଢିଲାଣି, କାଲି ଥାଇରଏଡ ବଢିଲାଣି, ନାନାଦି ପ୍ରକାର ରୋଗ ମତେ ମାଡି ବସୁଥିଲା, ଗୋଟେ ରୋଗରୁ ମତେ 5ଟା ରୋଗ ହେଇଯାଇଥିଲା। କିନ୍ତୁ ମୁଁ ଏବେ ନିଜକୁ ନିଜ ସେଦିନ ସାରିକା ଦିଦିଙ୍କର କଥାଟା ଶୁଣିକିନା ନିଜକୁ ନିଜ ଭାବିଛି, ମନ ଭିତରେ ରଖିଛି ଭାବନା କି ଯେ ମୁଁ ଯେମିତି ହଉ ମୋ ଦେହଟାକୁ ନିରୋଗ କରିବି, ମୁଁ ନିହାତି ଭାବରେ ନିରୋଗ କରିବି। ତେଣୁ ଆମେ ଏଥିରୁ କଣ ଭାବିବା, ରହସ୍ୟଟା କଣ? ମୁଁ କହିଲି ପ୍ରଥମେ ରହସ୍ୟଟା ବଡ ଜିନିଷ ନୁହଁ, ଆମର ଭାବନା। ଆମର ଭାବନା ଶକ୍ତିକୁ ଆମେ କେତେ ମାତ୍ରାରେ ଭାବିପାରିବା, ଯେମିତି ମୁଁ କହୁଛି ଆମେ ଗୋଟେ ଘର ଏରୋପ୍ଲେନ କଥା କହିଲି, ଏରୋପ୍ଲେନ କୁ ଚଲେଇ ତାର ଭିଜୁଆଲାଇଜ କରିବା, ତାକୁ ରଖିବା, ପିକ୍ଚରାଇଜ କରିବା, ତାକୁ ଅନୁଭବ କରିବା, ସବୁବେଳେ ଚିନ୍ତା କରିବା। ଆମେ ତ ଯେତେବେଳେ ଶୋଇଥାନ୍ତି ତଥାପି ଆମ ଭାବନା ଚାଲିଥାଏ, ମୁଣ୍ଡ ଭିତରେ କିଛି ନା କିଛି ଭାବନା ଚାଲିଥାଏ, କିଛି ଭାବନାକୁ ଆମେ ଜାଣିପାରନ୍ତି, କିଛି ଭାବନାକୁ ଜାଣିପାରନ୍ତିନି, କିନ୍ତୁ ସବୁବେଳେ ଚେଷ୍ଟା କରିବା ମୁଣ୍ଡ ଭିତରେ ଭଲ ଜିନିଷ ରଖିବା ପାଇଁ, ଭଲ ଜିନିଷ ଚିନ୍ତା କରିବା ପାଇଁ, ଯାହା ଆମକୁ କରିବାର ଅଛି ଭବିଷ୍ୟତରେ ତା ପ୍ରତି ଚିନ୍ତା କରିବା ପାଇଁ। ଯଦି ଆମେ ସେଇ ଭାବନାକୁ ରଖିବା, ତାହେଲେ ନିହାତି ଭାବରେ ଯଦି ରହସ୍ୟକୁ ବୁଝିବା, ନିହାତି ଭାବରେ ଆମେ ବ୍ରହ୍ମାଣ୍ଡରେ ରାଜତ୍ୱ ଲାଭ କରିବା, ଆଉ ନିହାତି ଦିନେ ନା ଦିନେ ଜଣେ ମହାନ ପୁରୁଷରେ
ଆମେ ଇତିହାସରେ ନାଁ ରଖିବା। ଯେମିତି ମୁଁ ଏବେ ଭାବୁଛି, ହଁ ବହୁତ ସାରା ଲୋକ ନେଗେଟିଭ ଜିନିଷ ବି ଭାବିପାରନ୍ତି କି ଯେ ଆଜି ଆମେ ଏଇଟା କରିବା, ଆଜି ସେଇଟା କରିବା, ଆଜି ସେଇଟା କରିବା, ଆଜି ଗୋଟେ ଖରାପ କାମ କରିଦବା, ଆଜି ଗୋଟେ କାହାକୁ ବାଡ଼େଇବା, ଆଜି ଗୋଟେ କାହାକୁ ପିଟିଦବା। ସେ ଭାବିବ କି ଯେ ମୁଁ ଏଇ ଜିନିଷଟା ଭାବିବି ଆଉ ଏଇ ଜିନିଷଟାକୁ ବି ମୁଁ ମୋର କାର୍ଯ୍ୟକାରୀ କରିବି, କାରଣ ସମସ୍ତଙ୍କ ଭାବନା ସମାନ ନୁହଁ ନା, କିଏ ପଜିଟିଭ ରେ ନେଇପାରେ କିଏ ନେଗେଟିଭ ରେ ନେଇପାରେ। ହୁଏତ କୋଉ ଲୋକ ନେଗେଟିଭ ରେ ନେଇକି ଭାବିବ, ତାର ନେଗେଟିଭର ଶକ୍ତି ଯଦି ସେତିକି ଆକର୍ଷଣୀୟ ହେଇଥିବ, କାରଣ ମୁଁ କହିଛି ପ୍ରତ୍ୟେକ ଭାବନାର ଗୋଟେ ଆକର୍ଷଣ ଶକ୍ତି ଅଛି, ତ ନେଗେଟିଭ ଭାବନାର ବି ଗୋଟେ ଆକର୍ଷଣ ଶକ୍ତି ଅଛି। ହୁଏତ ତାର ସେଇ ନେଗେଟିଭ କାମ ଗୁଡିକ ହେଇପାରିବ ଯଦି ତାର ସେତିକି ଆକର୍ଷଣର ଶକ୍ତି ଅଧିକା ଥିବ, କିନ୍ତୁ ପରେ କଣ ହବ ସେଟା ତାକୁ ଦୁଃଖ ଆଡକୁ ଅଗ୍ରସର କରେଇବ। କିନ୍ତୁ ମତେ ଲାଗୁଛି କି ଯେ ମୁଁ ଯେତିକି ଯାହା ମୋ ନିଜର ଅନୁଭବ କରୁଛି ଆଉ ରାଇଟରଙ୍କର ଯାହା ଲେଖା ଅଛି, ସେଇ ଲୋକ ରହସ୍ୟ ଖୋଜେ ଯିଏ ରହସ୍ୟକୁ ବୁଝିପାରିବ, ରହସ୍ୟକୁ ନେଇକି ଆଣିକି ଥୋଇପାରିବ, ରହସ୍ୟକୁ ନିଜ ଜୀବନରେ କାର୍ଯ୍ୟକାରୀ କରିପାରିବ। କାହିଁକି ଆଜି ଆମେ ନ୍ୟୁଟନକୁ ପଢୁଛନ୍ତି ବୁକ୍ରେ, କାହିଁକି ଆମେ ଆଇନଷ୍ଟାଇନକୁ ପଢୁଛନ୍ତି ବୁକ୍ରେ, ସେମାନଙ୍କର ଇଚ୍ଛା ଶକ୍ତି ଭାବନା ଶକ୍ତି ସେତିକି ଷ୍ଟ୍ରଙ୍ଗ ଥିଲା। ସେଥିପାଇଁ ସେମାନେ ଗୋଟେ ସକ୍ସେସ, ସେ ଯୋଉ କହୁଛି ଜିନିଷଟା ସେମାନେ ଆଚିଭ କରିଛନ୍ତି, ସେମାନେ ରହସ୍ୟକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ଏଇ ଯୋଉ ଭାବନାର ଗୋଟେ ଆକର୍ଷଣ ହିଁ ଅଛି, ସବୁ ଜିନିଷର ଆକର୍ଷଣ ବିକର୍ଷଣ ଅଛି। ଯଦି ମୁଁ ଗାଡିରେ ଯାଉଛି ଭାବିବି ଆଜି ମତେ ଅଫିସରେ ଲେଟ୍ ହବାର ଅଛି, ଲେଟ୍ ହବାର ଅଛି, ଲେଟ୍ ହବାର ଅଛି, ମତେ ଲେଟ୍ ହବାର ନାହିଁ, ହବାର ନାହିଁ, ହବାର ନାହିଁ, କୋଉଠି ନା କୋଉଠି ସେଇ ଯୋଉ ଆକର୍ଷଣ ଶକ୍ତିଟା ଆମର ଚତୁଃପାର୍ଶ୍ୱରେ ଖେଳେଇକି ରହିଲା। ଆମେ ଚାହୁଁଛନ୍ତି ଲେଟ୍ ନ ହବା ପାଇଁ, କିନ୍ତୁ ମୁଣ୍ଡ ଭିତରେ ଅଛି ଲେଟ୍ ହେଇଯିବି କି, ଲେଟ୍ ହେଇଯିବି କି, ଏଠି ଟ୍ରାଫିକ ଫସିଯିବ କି, ତ ଏତେ ସାରା ଆକର୍ଷଣ ଗଲା ଆମର ଭାବନାରୁ ବାହାରିକିନା, ଆମେ ନିଶ୍ଚିତ ଭାବରେ ସ୍କୁଲରେ ଯାଇକିନା ଅଫିସରେ ଯାଇକିନା ଲେଟ୍ରେ ପହଞ୍ଚିବା, କାହିଁକି ନା ଆମକୁ ଡର ଅଛି ଆମେ କାଳେ ଲେଟ୍ରେ ପହଞ୍ଚିବା କି। ଆମେ ସବୁବେଳେ ତରଭରରେ ଭାବିପାରନ୍ତିନି ଭଲ ଜିନିଷ ଗୁଡାକୁ, ସବୁ ସମୟରେ ଗୋଟେ ମଣିଷ ଭଲ ଜିନିଷ ଭାବିପାରିବ, ଗୋଟିଏ ଜିନିଷ ଭାବିପାରିବ ଏଇଟା ହେଇପାରିବନି, କେଇଟା ହୁଏ ବି ନାହିଁ, କାରଣ ଗୋଟେ ମଣିଷ ବହୁତ ସାରା ଜିନିଷ ଭାବେ, ତ ଗୋଟିଏ ଜିନିଷକୁ ସେଇ ମାଧ୍ୟମରେ ସେଇ ପ୍ରକ୍ରିୟା ଦେଇକି ଭାବିବା ଟିକେ କଷ୍ଟ, କିନ୍ତୁ ମୁଁ ଯେମିତି କହିଲି ଶିଶୁଟା ଚାଲିଲା ବେଳେ ତାକୁ କଷ୍ଟ ଲାଗେ, ପରେ ସହଜ ଲାଗେ, ଧୀରେ ଧୀରେ ସେଟା ସହଜ ହେଇଯାଏ। ମୁଁ ଯଦି ଭାବିବି ଭାବିବି ମୁଁ ଆଜି ଏଇ ବହିଟା ଲେଖି ପାରିବି, ମତେ କୋଉଠି ନା କୋଉଠି ଯଦି ମୋ ମନ ଭିତରେ ସେତିକି ଭାବନା ଷ୍ଟ୍ରଙ୍ଗ ହେଲା, ଆକର୍ଷଣ ସେତିକି ବ୍ରହ୍ମାଣ୍ଡରେ ଖେଳିଗଲା, ମୁଁ ନିହାତି ଭାବରେ ଦିନେ ବହିଟା ଲେଖିପାରିବି। ହୁଏତ ଗୋଟେ ଦିନରେ ନ ସାରିପାରେ, ଗୋଟେ ମାସରେ ନ ସାରିପାରେ, ଗୋଟେ ବର୍ଷରେ ବି ନ ସାରିପାରେ, 5 ବର୍ଷ ପରେ ହଉ ମଧ୍ୟ ଯଦି ମୋର ଭାବନା ଶକ୍ତି ସେତିକି ପ୍ରବଳ ଅଛି, ବଳବତ୍ତର ଅଛି, ମୁଁ ନିହାତି ଭାବରେ ବହିଟା ଲେଖିପାରିବି। ମତେ ଯଦି ଜୀବନରେ କିଛି କରିବାର ଅଛି, ମୁଁ କଣ କରିବି ଆଗ ସେଇ ଜିନିଷଟାକୁ ଭାବିବି। ପ୍ରଥମେ ଭାବିଲେ ସିନା ଶକ୍ତିଟା ଯିବ ଚାରିଆଡକୁ। ବ୍ରହ୍ମାଣ୍ଡ ଗୋଟେ ଏମିତି ଜିନିଷ ଯେମିତି ଆମ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ସେମିତି ବ୍ରହ୍ମାଣ୍ଡ ପୁରା ସବୁ ମଣିଷ ଜାତିକୁ ହିଁ ଜନ୍ମ ଦେଇଛି, ବୃକ୍ଷଲତାକୁ ବି ଜନ୍ମ ଦେଇଛି, ପଶୁ ପକ୍ଷୀକୁ ହିଁ ଜନ୍ମ ଦେଇଛି, ତମେ ଚାହ କି ନ ଚାହ। ମୁଁ ଚାହିଁଥିଲି କି ମୁଁ ଜନ୍ମ ହେବି ବୋଲି, ହୁଏତ ମୋ ଆତ୍ମା ଚାହିଁନଥିବ ଜନ୍ମ ହବା ପାଇଁ, କିନ୍ତୁ ଏଇଟା ବ୍ରହ୍ମାଣ୍ଡ ଦେଇଛି ଆମକୁ। ଯେମିତି ଆମକୁ ଭଲ ଖାଦ୍ୟ ଦରକାର, ଭଲ ପୋଷାକ ଦରକାର, ଆମେ ସେଟା ଚାହେଁ ବା ନ ଚାହେଁ, ଭାବନ୍ତୁ ବି ନ ଭାବନ୍ତୁ, ଆମ ବାପା ମା ଆମକୁ ଦିଅନ୍ତି। ମତେ ଭଲ ଡ୍ରେସ ପିନ୍ଧିବାର ଅଛି, ମୋ ଛୁଆକୁ ଭଲ ଏଜୁକେସନ ଦବାର ଅଛି, ସେଟା ବାପା ମାଙ୍କର କର୍ମ। ସେମିତି ବ୍ରହ୍ମାଣ୍ଡ ହେଲା ଗୋଟେ ଜିନିଷ ଯିଏ ଆମକୁ ସବୁ ଜିନିଷ ଦେଇଛି,
ଗୋଟେ ଗଛ କେବେ ଚାହେଁନି ବଡ ହବା ପାଇଁ କି ବଢିବା ପାଇଁ, କିନ୍ତୁ ସିଏ ବଢି ଚାଲେ। ଏଟା ପ୍ରକୃତିର ନିୟମ, ଏଟା ବ୍ରହ୍ମାଣ୍ଡ ଦେଇଛି ଆମକୁ, ଏଟା ତାର ଆକର୍ଷଣର ନିୟମ। ଗୋଟେ ପିଲା ପ୍ରଥମେ ଦାନ୍ତ ନଥିବ, ତାପରେ ଦାନ୍ତ ଉଠିବ, ଏଟା ପ୍ରକୃତି ଦେଇଛି ତାକୁ, ଦାନ୍ତ କମ୍ପଲସରି ଉଠିବ ତାର। ଗୋଟେ ଘାସଟେ ବଢିବାକୁ ଚାହୁଁନଥିବ, ସେଟା ପ୍ରକୃତିର ନିୟମ, ସେ ନିହାତି ଭାବରେ ବଢି ବଢି ଯିବ। ଯୋଉଟା ବ୍ରହ୍ମାଣ୍ଡ ଆମକୁ ଦେଇଛି ସେଇଟାକୁ ଆମେ ସଦୁପଯୋଗ କରିବା ଦରକାର। ଯେମିତି ବାପା ମାଙ୍କୁ ଆମେ ହକରେ ସବୁ ଜିନିଷ ମାଗୁଛନ୍ତି, ମା ମୋର ଏଇଟା ଦରକାର, ବାପା ମୋର ଏଇଟା ଦରକାର, ସ୍ୱାମୀ ମୋର ଏଇଟା ଦରକାର, ସ୍ୱାମୀ ଯେମିତି ସ୍ତ୍ରୀକୁ ମାଗୁଛି ମୋର ଏଇଟା ଦରକାର, ଶାଶୁ ଶ୍ୱଶୁର ବୋହୁ ପାଖରୁ କିଛି ମାଗୁଛନ୍ତି, ବୋହୁ ଶାଶୁ ଶ୍ୱଶୁରଙ୍କ ଠୁ କିଛି ମାଗୁଛି, ପିଲାମାନେ ଯେମିତି ବାପା ମାଙ୍କୁ ମାଗୁଛନ୍ତି, ବାପା ମାଙ୍କର ସେମିତି କିଛି ଆଶା ଭାବନା ରହୁଛି ପିଲାମାନଙ୍କ ଠୁ। ଯେମିତି ଆମେ ସମସ୍ତେ ନିଜ ନିଜ ପରିବାର ବର୍ଗ ସାଙ୍ଗ ସାଥି ସମସ୍ତଙ୍କ ସାଙ୍ଗରେ, ଯେମିତି ଆମେ ଗୋଟେ କହୁଛି ମାଷ୍ଟର୍ସ ମାନଙ୍କ ସାଙ୍ଗରେ ମେଡିଟେସନ କରିଲେ ତାଙ୍କ ମେଡିଟେସନର ଫଳ ବି ଆମକୁ କିଛିଟା ମିଳେ, କାରଣ ସେ ଏନର୍ଜିଟା ଗୋଟେ ସେମିତି ସରାଉଣ୍ଡିଂ କ୍ରିଏଟ ହେଇଯାଏ ଯେ କାହାର ନା କାହାର ଫଳ ବି ତମକୁ ମିଳିଯିବ। ସେଥିପାଇଁ ମତେ ଦିନେ ପଲ୍ଲବୀ ଦିଦି କହିଥିଲେ, ନିହାରିକା ଜଣେ ମେଡିଟେସନ କରିବାରେ ଯେତିକି ଏନର୍ଜି ନାହିଁ, ଗ୍ରୁପ ମେଡିଟେସନ କରିବାରେ ତାଠୁ ବେଶୀ ଏନର୍ଜି। ମୁଁ ସେଦିନ ତାଙ୍କ କଥାଟାକୁ ବୁଝିଥିଲି, ମତେ ଭଲ ଲାଗିଥିଲା, ଆଉ ସେ ବହୁତ ଠିକ ଜିନିଷ କହିଥିଲେ। ଯେମିତି ଯେମିତି ଆମେ ବାପା ମାଙ୍କୁ ସବୁ ଜିନିଷ ହକରେ ମାଗିପାରିବା, ହକରେ ସବୁ ଜତେଇ ପାରିବା, ଯେମିତି ମୁଁ ମୋର ମାଷ୍ଟର୍ସ ମାନଙ୍କ ଆଗରେ ହକରେ ସବୁ ଜିନିଷ କହିପାରୁଛି, ସେମିତି ବ୍ରହ୍ମାଣ୍ଡ ଗୋଟେ ତା ଆଗରେ ଆମେ ହକ ଜତେଇ ପାରିବା। ମୋର ଘର ଦରକାର ଅଛି, ମୁଁ ମୋର ଭାବନାଟା ହେଲା ଗୋଟେ ବିରାଟ ସୃଷ୍ଟି, ମୁଁ ତାକୁ ଅର୍ଡର ଦେବି, ଯେମିତି ଆମେ ରେଷ୍ଟୁରାଣ୍ଟରେ ଯାଇକି ଅର୍ଡର ଦେଉଛନ୍ତି, ମତେ ଆଜି ପନିର ଖାଇବାର ଅଛି, ମସରୁମ ଖାଇବାର ଅଛି, ମତେ ଡାଲି ଫ୍ରାଏ ଖାଇବାର ଅଛି, ବିରିୟାନୀ ଖାଇବାର ଅଛି। ସେମିତି ବ୍ରହ୍ମାଣ୍ଡକୁ ଆମେ ଅର୍ଡର ଦେଉ, ଯେମିତି ବାପା ମାଙ୍କୁ କହୁଛନ୍ତି ମା ମୋର ଆଜି ଏ ଡ୍ରେସ ଦରକାର ଅଛି, ମା ଆଜି ଏତେ ପଇସା ଦରକାର ଅଛି, କି ସ୍ୱାମୀକୁ କହୁଛନ୍ତି ଆଜି ମୋର ଏଇ ଗାଡିଟା ଦରକାର ଅଛି, ମୋ ପାଇଁ ଆଜି ଏ ଶାଢୀଟା ଆଣିଦିଅ। ସେମିତି ଆମେ ବ୍ରହ୍ମାଣ୍ଡକୁ ବତେଇ ପାରିବା ଆମର ଲିଷ୍ଟ କଣ ଅଛି, ନିଜ ମନ ଭିତରେ ଭାବନା ରଖିକି ମତେ ଆଜି ଘର ଦରକାର ଅଛି, ମୋର ହେଲ୍ଥ ଭଲ ଦରକାର ଅଛି, ମତେ ଭଲ ମେଡିଟେଟର ହବାର ଅଛି, ମତେ ଶକ୍ତି ଦିଅ ମୁଁ ସେତିକି ମେଡିଟେସନ କରିବାରେ କହିବାର ଅଛି, ମତେ ମନି ଦରକାର ଅଛି, ଯାହା ଆମର ଦରକାର ଆମେ ତାକୁ ମାଗିପାରିବା, ଅର୍ଡର ଦେଇପାରିବା। ଆମେ ଗୋଟେ ଜିନିଷ ଅର୍ଡର ଦେଲେ ଆମକୁ ନିହାତି ଭାବରେ ମିଳିବ। ଆମେ କଣ କରନ୍ତି ରେଷ୍ଟୁରାଣ୍ଟରେ ଖାଇସାରିକିନା ପଇସା ଦିଅନ୍ତି, ଖାଲି ତ ସେ ଆମକୁ ମାଗଣାରେ ପଇସା ଦବନି, ଖାଇବାକୁ ଦବନି, ସେଥିପାଇଁ ଆମେ ତାକୁ ପଇସା ଦିଅନ୍ତି। ବାପା ମା ପିଲାମାନଙ୍କ ପାଇଁ କିଛି କରନ୍ତି ନିଃସ୍ୱାର୍ଥପର ଭାବରେ, ସେମାନେ କୋଉଠି ନା କୋଉଠି ଟିକେ ଆଶା ରଖନ୍ତି ଆମର ବୃଦ୍ଧ କାଳରେ ଆମର ପିଲା ଛୁଆମାନେ ଆମର ସାହାରା ହେବେ କିମ୍ବା ଆମ ବଂଶ ବିସ୍ତାର କରିବେ, କୋଉଠି ନା କୋଉଠି ଭାବନା ଥାଏ। ସେମିତି ଆମେ ଯଦି ବ୍ରହ୍ମାଣ୍ଡକୁ ଗୋଟେ ଆମର ଭାବନାକୁ ଯଦି ଦଉଛନ୍ତି ଗୋଟେ ଅର୍ଡର, ତା ପାଇଁ ଆମକୁ କିଛି କରିବାକୁ ପଡିବ ନା, ତ କଣ କରିବା, ଖାଲି ଆମେ ଭାବିବା, ଭାବନା ଶକ୍ତିଟାକୁ କେମିତି ପ୍ରତିଫଳିତ କରିବା, ଭାବିବା ମତେ ଘରଟା ଦରକାର ଅଛି, ମୁଁ ଭାବିବି ଗୋଟେ ଭଲ ଘରର ଚିତ୍ର ମୋ ଆଖି ଆଗରେ ରଖିବି, ମୋ କାନ୍ଥରେ ଝୁଲେଇବି, କୋଉଠି ଚିପେଇ ଦେବି ଗୋଟେ ପିକ୍ଚରାଇଜ ଯୋଉ କହିଥିଲି କରିବି, ତାପରେ ବିଶ୍ୱାସ କରିବି ମୋ ପାଖରେ ଏଇ ଘରଟା ଥିବ, ଭାବିବିନି କେବେ ମୋ ପାଖରେ ପଇସା ନାହିଁ, ମୁଁ ଯେ ଦରିଦ୍ର, ମୁଁ କିଛି ଭଲ ଜବ୍ କରିନି, ଏମିତି ହେଲେ ଘର ମିଳିବନି, ଯୋଉ ଘରେ ରହିଛନ୍ତି ସେଇ ଘରେ ରହିବେ, କି ଘର ଯଦି ନାହିଁ ସେମିତି ବିନା ଘରରେ ରହିବେ, କିନ୍ତୁ ଭାବିବି ମୁଁ ଏଇ ଘରଟା ନିହାତି ଭାବରେ କରିପାରିବି, ମୁଁ କରିବି ମଧ୍ୟ, ଆଉ ସେ ଘରେ ରହିବି ମଧ୍ୟ, ଆଉ ମୋ ଘରକୁ ଏମିତି ଡେକୋରେସନ କରିବି ମଧ୍ୟ, ଯେମିତି ଆମର ଏଇ ଯୋଉ ବ୍ଲେସିଂ ଟିମ୍ ର ଯୋଉ ଶାଖାଟା
ଆଜି ତିଆରି ହେଇକି ନା ଗଢି ତୋଳିଛି, ଆଉ ମୁଁ ଆଜି ଏଠି ଯୋଉ କହୁଛି ଗୋଟେ ତାର ଛୋଟ କ୍ଷୁଦ୍ର ପାଠ ହେଇକି ନା ସେଟା ଆଜି ଯୋଉ ଗୋଟେ ଏତେ ବିଶାଳର ରୂପ ନେଇଛି, ସବୁ ଜନଜାତିରେ ପହଞ୍ଚିବାକୁ ଚେଷ୍ଟା କରୁଛି, ତାକୁ ତ କିଏ ନା କିଏ ଜଣେ ଭାବିଥିବେ ବୋଲି ଆଜି ସେ ସେଇ ଜାଗାରେ ପହଞ୍ଚିଛନ୍ତି। ତାଙ୍କ ଭାବନା ସେତିକି ଷ୍ଟ୍ରଙ୍ଗ, ସେତିକି ସୁଦୃଢ, ସେ ନିଜଠୁ ଷ୍ଟାର୍ଟ କରିକି ଆଜି ଏତେ ସାରା ଲୋକମାନଙ୍କ ଭିତରେ ପହଞ୍ଚି ଯାଇଛନ୍ତି। ତାଙ୍କ ଭାବନା ସେ ସେତିକି ଷ୍ଟ୍ରଙ୍ଗ କରିକି ରଖିଛନ୍ତି ବୋଲି ଆଜି ଏ ବ୍ଲେସିଂ ଟିମ୍ ଠିଆ ହେଇଯାଇଛି, ଆଉ ମୁଁ ଏଠି କଥା କହିପାରୁଛି। ଭାବନା ଶକ୍ତି ତାଙ୍କର ସେତିକି ବଳବତ୍ତର, ସେତିକି ଷ୍ଟ୍ରଙ୍ଗ, ସେତିକି ସୁଦୃଢ ବୋଲି ସେ ଆଜି ଏଇ ଯୋଉ ପିରାମିଡ୍, ମେଡିଟେସନ୍ ର ପିରାମିଡ୍ କ୍ରିଏଟ୍ କରିକି ତା ଶିଖରରେ ପହଞ୍ଚିଛନ୍ତି। ଗୋଟେ ପ୍ରଥମେ ଫାଷ୍ଟ ଷ୍ଟେପ୍ ନବାଟା ବହୁତ ସହଜ, କିନ୍ତୁ ଯାଇକି ନା ତାର ଟପ୍ ଲେବୁଲରେ ପହଞ୍ଚିବା କଠିନ। କିନ୍ତୁ ଆମେ ଚେଷ୍ଟା କଲେ ଆମ ଭାବନା ଦ୍ଵାରା, ମୁଁ ଯୋଉ କହିଲି ପ୍ରତ୍ୟେକ ଭାବନାର ଆକର୍ଷଣ ଅଛି, ଆକର୍ଷଣ ଦ୍ଵାରା ବ୍ରହ୍ମାଣ୍ଡ ଆମକୁ ସବୁ ଜିନିଷ ଦେଇଛି, ତାକୁ ଆମେ ସବୁ ପ୍ରକାର ଅର୍ଡର ଦେଇପାରିବା, ତା ପାଖରୁ ଅର୍ଡର ଗ୍ରହଣ କରିପାରିବା, ନେଇକି ଆମେ ନିହାତି ଭାବରେ ଶିଖରରେ ପହଞ୍ଚିବା। ପ୍ରତ୍ୟେକ ଛୋଟ ପିଲାଟେ ବି ଯଦି ତାର ଭାବନା ଶକ୍ତିକୁ ସେତିକି ଷ୍ଟ୍ରଙ୍ଗ କରିବ, ନିହାତି ଭାବରେ ସିଏ ଗୋଟେ ଭଲ ପିଲା ହେଇପାରିବ। ଗୋଟେ ମଣିଷ ଯଦି ତା ଭାବନା ଶକ୍ତିକୁ ସେତିକି ସୁଦୃଢ କରିବ, ସେ ଗୋଟେ ଭଲ ସଫଳ ମଣିଷ ହେଇପାରିବ। ତମ ଆକର୍ଷଣ କେତେ ମାତ୍ରାରେ ତମେ ଦଉଛ ବ୍ରହ୍ମାଣ୍ଡକୁ, ଯଦି ପ୍ରବଳ ମାତ୍ରାରେ ଦଉଛ, ବ୍ରହ୍ମାଣ୍ଡ ବି ତାକୁ କୋଉଠି ନା କୋଉଠି ତମ ପାଦ ତଳେ ଆଣିକି ରଖିଦବ। ଆଉ କିନ୍ତୁ ତମେ ଭାବିବ ତମର ଭାବନାରେ ଯଦି ଟିକେ ବି କମ ଆସିଗଲା ନା ପ୍ରାୟୋରିଟି, କି ଯେ ମତେ ଦରକାର ଅଛି ଆଜି ଗୋଟେ ଭଲ ମେଡିଟେଟର ହବାର ଅଛି, ମୁଁ ଆଜି ଗୋଟେ ଭଲ ବେସିଂ ଟିମ୍ ର ପାର୍ଟ ହବାର ଅଛି, ମୁଁ ସେଇଟା ଭାବୁଛି ଆଜି ଭାବୁଛି, କାଲି ସକାଳେ ଭାବି ପାରିବିନି, ଆଉ ଗୋଟେ କୁଆଡେ ମନ ଧ୍ୟାନ ଦେଇଦେବି, ମୁଁ ନିହାତି ଭାବରେ ବ୍ଲେସିଂ ଟିମ୍ ରୁ ଦୂରେଇ ଆସିବି। ଆଉ ଯଦି ମତେ ଯାଇକି ପୁରା ପିରାମିଡ୍ ର ଶିଖରରେ ପହଞ୍ଚିବାର ଥିବ, ମୋ ଭାବନାକୁ ସେତିକି ଷ୍ଟ୍ରଙ୍ଗ ରଖିବାକୁ ପଡିବ, ଆକର୍ଷଣ ସେତିକି ବ୍ରହ୍ମାଣ୍ଡକୁ ଦବାକୁ ପଡିବ, କାରଣ ଆମର ପ୍ରତ୍ୟେକ ଭାବନାର ଆକର୍ଷଣ ଆମ ଚତୁର୍ଦିଗକୁ ଯାଏ। ତ ମୁଁ ନିହାତି ଭାବରେ ଦିନେ ଗୋଟେ ସଫଳ ବ୍ଲେସିଂ ଟିମ୍ ର ମେମ୍ବର ହେଇପାରିବି, ଆପଣ ମାନେ ବି ନିଜ ନିଜ ଜୀବନରେ ସଫଳ ହେଇପାରିବେ। ଏଇ ଯୋଉ ରହସ୍ୟଟାକୁ ମୁଁ ଯେମିତି କହିଲି, ଏଇଟା ବହୁତ ଛୋଟ ଜିନିଷଟେ, ମୁଁ ତ ଆପଣଙ୍କୁ ଏତେ ସାରା ଉଦାହରଣ ଦେଇ ଚାଲିଲିଣି, କିନ୍ତୁ ସବୁଥିର ମୂଳ ଗୋଟିଏ ଜିନିଷ ହେଲା ଆମ ଭାବନା ଆଉ ଭାବନାର ଆକର୍ଷଣ। ସବୁଠୁ ପ୍ରଥମେ ଦେଖିବି ରହସ୍ୟ ହେଲା ଭାବନା, ଆମର ଚିନ୍ତା ଶକ୍ତି। ଆମ ଚିନ୍ତା ଶକ୍ତିକୁ ଆମେ କେମିତି କରିବା, ଚିନ୍ତା ଶକ୍ତିରେ ଯଦି ଟିକିଏ ମାତ୍ର ବି ନେଗେଟିଭ ଭାବନା ଆସୁଛି ନା, ଯଦି 1% ବି ହଉ, ତାଠୁ ବି କମ, ଆହୁରି ବହୁତ ମିନିମାଲ ଛୋଟ କମ ପରସେଣ୍ଟେଜ ବି ନିଅନ୍ତୁ ନା, ଯଦି ଆପଣ 99% ପଜିଟିଭ ଭାବିଛନ୍ତି, ଗୋଟେ ଛୋଟ ସନ୍ଦେହ ଆପଣଙ୍କ ମନରେ ଆପଣଙ୍କ ଭାବନାରେ ରହିଗଲା, ସେ କାମଟା କେବେ ବି ପୂରଣ ହେଇପାରିବ ନାହିଁ। ଆଉ ଯଦି ଆପଣଙ୍କର ପୁରା 100% ଧ୍ୟାନ, ମନ, ଭାବନା ସବୁ ଗୋଟିଏ ଆଡକୁ କେନ୍ଦ୍ରିତ କରିବ, ନିହାତି ଭାବରେ ତମକୁ ସଫଳ ମିଳିବ, ତମକୁ ସଫଳତାରୁ କେହି ବି ପଛକୁ ନେଇକି ଯାଇପାରିବେ ନାହିଁ। ମୁଁ ଖାଲି ବହିଟାର ଓଡିଆ ଅନୁବାଦ କରିକି ଆଜି କହୁନାହିଁ, ମୁଁ ହୁଏତ ବହୁତ କମ ଜିନିଷ ଜୀବନରୁ ଶିଖିଛି, ମୋଠୁ ଆହୁରି ବହୁତ ବଡ ବଡ ଜ୍ଞାନୀ ଗୁଣୀ ଲୋକମାନେ ପୃଥିବୀରେ ଯୋଉ ବ୍ରହ୍ମାଣ୍ଡରେ ଅଛନ୍ତି, ବହୁତ ମହାନ ମହାନ ଆତ୍ମା, ବହୁତ ମହାନ ମହାନ ପୁରୁଷ ମାନେ ମଧ୍ୟ ଅଛନ୍ତି, ମୋର ଗାର୍ଡିଆନ୍ସ ମାନେ ବି ଅଛନ୍ତି, ମୋର ପ୍ୟାରେଣ୍ଟସ ମାନେ ବି ଅଛନ୍ତି, ମୋର ବନ୍ଧୁମାନେ ବି ଅଛନ୍ତି, ମୋର ଯୋଉ ମାଷ୍ଟର୍ସ ମାନେ ବି ଅଛନ୍ତି, ସମସ୍ତେ ବହୁତ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ବ୍ରହ୍ମାଣ୍ଡରେ।
କିନ୍ତୁ ମୁଁ ଯେତିକି ଯୋଉ ଟିକିଏ ଏ ଯୋଉ ବହିରୁ ଯାହା ଶିଖିଛି ଆଉ ନିଜର ଜୀବନରେ ଯାହା ଯେତିକି ଯୋଉ କିଞ୍ଚିତ ବି କାମ କରିଛି ତାରି ଆଧାରରେ ମୁଁ କହୁଛି, କାହିଁକି ନା ଖାଲି ବହିରେ ଲେଖିଛନ୍ତି ବୋଲି ମୁଁ କହୁଛି, ମତେ ସେ ବହିରୁ ବି କିଛି ମିଳିଛି, ମୁଁ ନିଜେ କିଛି ମୋ ଜୀବନରେ ଅନୁଭବ କରିଛି, ଯୋଉଥିପାଇଁ ମୁଁ ଏଇ ଜିନିଷଟା ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରୁଛି ଆଉ କରିବାର ସାହସ ମଧ୍ୟ ରଖିଛି। ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟ କଥା ବି କହିବି, ମୋର ଏଇ ଯୋଉ ଭାବନା ଆଉ ଆକର୍ଷଣ ଭିତରେ ଏଇ ଯୋଉ ରହସ୍ୟ ପାଖରେ ପହଞ୍ଚିବାର ଶକ୍ତି ବିଷୟରେ ବି ମୁଁ ବହୁତ ଦୂରରେ ଥିଲି, ମୁଁ ହୁଏତ ଆଜି ଆପଣଙ୍କ ପାଖରେ କହୁନଥାନ୍ତି, ମୋ ଜାଗାରେ ଆଉ କିଏ ଥାନ୍ତି କହିବା ପାଇଁ। ମତେ ଗୋଟେ ବିଷୟରେ କହିବା ପାଇଁ ସମସ୍ତଙ୍କ ସାମ୍ନାରେ ଏମିତି ଲାଇଭରେ ଏଇଟା କହିବା ମୋର ପ୍ରଥମ ଥର, ମୁଁ କେବେ ଆଗରୁ କହିନି କହିବା ପାଇଁ ସମସ୍ତଙ୍କ 10-15 ଜଣ 100 ଜଣଙ୍କ ଆଗରେ କହିବା, ନିଜକୁ ଉପସ୍ଥାପନା କରିବା ବହୁତ କଠିନ କାମ ମତେ ଲାଗୁଥିଲା, କିନ୍ତୁ ଜୟଶ୍ରୀ ମ୍ୟାଡମ ଆଉ ଜଣେ ଅଛନ୍ତି ସ୍ଵାଗତିକା ମ୍ୟାଡମ, ସାରିକା ମ୍ୟାଡମ ମତେ ସବୁବେଳେ କହିଛନ୍ତି ତୁ ଭଲ କହିପାରିବୁ। ମୋ ନାନୀ ମାନେ ବି କହିଛନ୍ତି ତୁ ଚେଷ୍ଟା କରିବୁ, ଯଦି ଭଉଣୀ ମାନେ ମୋ ସାଙ୍ଗରେ ବହୁତ ଭଲସେ ମିଶନ୍ତି ସେମାନେ ମଧ୍ୟ କହିଛନ୍ତି ତୁ ଯଦି ଚେଷ୍ଟା କରିବୁ ନିହାତି ଭାବରେ କରିପାରିବୁ। ସମସ୍ତଙ୍କ ଜୀବନରେ କେହି ନା କେହି ଜଣେ ଯାହାକୁ ଆମେ ଅନୁପ୍ରାଣିତ କରିକି ଚାଲନ୍ତି କି ଅନୁଗମ କରିକି ଚାଲନ୍ତି, ମୁଁ ସେମିତି କେତେ ଜଣଙ୍କୁ ରଖିଛି ଯାହାକୁ ଅନୁପ୍ରାଣ କରିକି ସେମାନଙ୍କର ଜୀବନ ହିସାବରେ ଚାଲିବାକୁ ଚେଷ୍ଟା କରେ, ତାଙ୍କୁ ଅନୁସରଣ କରିବାକୁ ଚେଷ୍ଟା କରେ। ସେମାନେ ବି ମତେ କହିଛନ୍ତି କି ଯେ କହିପାରିବୁ ବୋଲି ତୁ, ତମେ ଏଇଟା କରିପାରିବ। ମୋ ମା ବି କହିଛନ୍ତି ତୁ ଯଦି କୌଣସି କାମ ଚେଷ୍ଟା କରିବୁ କହିପାରିବୁ, କରିପାରିବୁ, କରିପାରିବୁନୁ କାହିଁକି, ସବୁ ଜିନିଷ କରିପାରିବୁ, ଭାବିବା ଦରକାର। କିନ୍ତୁ ମତେ ଲାଗୁଥିଲା ହୁଏତ ମୁଁ କହିପାରିବିନି, ତଥାପି ଚେଷ୍ଟା କରିକି ହଁ ମାରିଦେଲି କହିବି, କାରଣ ବହିଟେ ପଢିବା ସହଜ, କେହି ଶୁଣିବେନି, ଏକାଟିଆ ଏକାଟିଆ ଘରେ ଶୋଇକି ବି ପଢିପାରିବ, ବସିକି ବି ପଢିପାରିବ, ଚାଲୁ ଚାଲୁ ବି ପଢିପାରିବ, କିନ୍ତୁ ଆଉ ସମସ୍ତଙ୍କ ସମ୍ମୁଖରେ ତାକୁ ଆସିକି ନା ଉପସ୍ଥାପନା କରିକି ଅନୁବାଦ କରିକି କହିବା, ମତେ ସେଟା ବହୁତ କଠିନ ଲାଗୁଥିଲା। ମୁଁ ତଥାପି ହଁ ମାରିଦେଇଥିଲି କହିଦେବି ବୋଲି ଭାବିକି ନା ସାହସରେ, ଯେମିତି ଭାବନାଟାକୁ ରଖିଲି କି ହଁ କେବେ ନା କେବେ ତ ଗୋଟେ କହିବି, ସେଇଟା କାହିଁକି ଏବେଠୁ ଆରମ୍ଭ ନ କରିବି, ଡରି ଡରି ମନ ଭିତରେ ବହୁତ ଡର ଥିଲା କିନ୍ତୁ ହଁ ମାରିଥିଲି। ମତେ ବ୍ଲେସିଂ ଟିମ୍ରୁ ଏତେ ସାରା ପଜିଟିଭ ଏନର୍ଜି ମିଳିଲା, ଯେମିତି ମୁଁ ଥରେ କହିଛି, ମୁଁ ଯେମିତି ଗୋଟେ କହିଲି ଅର୍ଡର ଦେଇଦେଇଛି ମୋର ସବୁ ବ୍ରହ୍ମାଣ୍ଡକୁ, ଆଉ ବ୍ରହ୍ମାଣ୍ଡରେ ଯୋଉ ସବୁ ପଜିଟିଭ ମାଷ୍ଟର୍ସ ମାନେ ଥିଲେ ସେମାନେ ଜାଣିଲେ କି ଯେ ମୁଁ କହିବାକୁ ଚାହୁଁଛି, ମୁଁ ଅର୍ଡର ଦେଇଦେଲି ତାଙ୍କୁ, ମୁଁ କହିବି, ବ୍ରହ୍ମାଣ୍ଡକୁ ମୋ ଆକର୍ଷଣ ପଳେଇଲା ସବୁଆଡେ, ମୋର ସେ ଭାବନାଟା ବୋଧେ ସେତିକି ମୁଁ କହିବି ତ ଆଜି 100% ବୋଧେ ଭାବନାଟା ସେତିକି ଭାବରେ ମୁଁ ଷ୍ଟ୍ରଙ୍ଗଲି ଭାବିଥିଲି, ଯୋଉଥିପାଇଁ ମୁଁ ଆଜି ବସିକି ନା ଭୁଲ ହଉ ପଛେ ମୁଁ ଆପଣଙ୍କ ମାନ ପାଖରେ କହିପାରୁଛି, ଏ କହିବାଟା ବି ବହୁତ ବଡ ଗୋଟେ କାମ। ସମସ୍ତେ ଭାବନ୍ତି ସବୁ ଯେମିତି ମୁଁ କହିଲି ନା ରହସ୍ୟଟା ବହୁତ ଛୋଟ ଜିନିଷଟେ, ଯୋଉ କାମଟା ସମସ୍ତେ କରିସାରିଥାନ୍ତି ନା ସେଟା ତାଙ୍କୁ ବହୁତ ସହଜ ଭଳିଆ ଲାଗେ, କିନ୍ତୁ ମତେ ଏଇ କାମଟା ଆଜି ଯୋଉ ମୁଁ ଆପଣଙ୍କ ମାନଙ୍କ ସାମ୍ନାରେ ରଖୁଛି, ଏଇ ଯୋଉ ମୋ କଥା କହୁଛି, ଏଇଟା ମତେ ଭାରି କଷ୍ଟ ଲାଗୁଛି, କିନ୍ତୁ କୋଉଦିନ ନା କୋଉଦିନ ସମୟ ଆସିବ ନିହାତି ଭାବରେ ମତେ ଲାଗିବ ନାହିଁ ଏଇ ଜିନିଷଟା ବି ବହୁତ ସହଜ, ପ୍ରଥମର ଯୋଉ ପାହାଚଟା ସେଇଟା ସବୁବେଳେ କଷ୍ଟ ଥାଏ, ଆମେ ଥରେ ପାଦ ଦେଇଦେଲା ପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକିନା ଉପରେ ପହଞ୍ଚିଯିବା, କିନ୍ତୁ ପ୍ରଥମେ ପାଦ ଦବାଟା କେମିତି ଦବା, ଭାବନା ସେତିକି ଷ୍ଟ୍ରଙ୍ଗ କରିବା, ଯେମିତି ମୁଁ କହିଲି ମୁଁ ଅର୍ଡର ଦେଇଦେଲି ଆମର ବ୍ରହ୍ମାଣ୍ଡକୁ, ଯେମିତି ମୁଁ ଭାବିଦେଲି ମୋର ଆକର୍ଷଣ ପଳେଇଲା ସବୁଆଡେ ପଳେଇଲା, ବ୍ରହ୍ମାଣ୍ଡରେ ଯେତେ ସାରା ମାଷ୍ଟର୍ସ ମାନେ ଅଛନ୍ତି, ଯେତେ ସାରା ଆତ୍ମା ମାନେ ଅଛନ୍ତି, ଯେତେ ପରମାତ୍ମା ମାନେ ଅଛନ୍ତି, ଯୋଉମାନେ ଏସବୁ ବିଶ୍ୱ ଜଗତକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଖକୁ ମୋ ଭାବନା ପଳେଇଗଲା, ଖେଳିଗଲା ଚାରିଆଡେ,
କିନ୍ତୁ ମୁଁ ସେଇଟା ଯଦି ସେଇ ଗୋଟିଏ ଦିନ ଭାବିକି ତାପରେ ଆଉ ଭାବି ନଥାନ୍ତି, ନା ମୁଁ କରିବିନି, ମୁଁ ମନା କରିଦେବି, ଆହୁରି ସମୟ ଅଛି ମୋ ଜାଗାରେ ଆଉ କିଏ କରିପାରିବି, ନିହାତି ଭାବରେ ଆଜି ମୋ କଥା ଆପଣମାନେ ଶୁଣୁନଥାନ୍ତି। ଏଇଟା ମୁଁ ନିଜେ ମୋର ଅନ୍ତର ଖାଲି ବହି ପଢିକି କି ଅନୁବାଦ କରିକି ମୁଁ ଯେମିତି କହିକି କହୁନି, ମୋ ଜୀବନରେ କିଛି ନା କିଛି ଇଏ ପୁରା ଜଡିତ ହେଇକି ଅଛି କୋଉଠି ନା କୋଉଠି। ମୁଁ ଯୋଉ ଜିନିଷ ଭାବିଛି ଆତ୍ମାର ସହିତ ମନର ସହିତ ଯେମିତି ଅର୍ଡର ଦେଲା ଭଳିଆ ଯଦି କରିଛି ତ ମତେ ମିଳିଛି, ସବୁ ଜିନିଷ ମତେ ମିଳିଛି। ମୁଁ ସେଥିପାଇଁ ବ୍ରହ୍ମାଣ୍ଡ ଉପରେ ଚିର ଋଣୀ ରହିବି। ଯୋଉ ଅନସିନ୍ ପାୱାର ଯାହାକୁ ମୁଁ ଭଗବାନ କହିକି ମାନୁଛି ସେମାନଙ୍କ ପାଖରେ ବି ମୁଁ ଚିର ଋଣୀ। ମତେ ଭଲ ଭାବନା ଦେଇଛନ୍ତି, ଆଉ ଏଇ ଯୋଉ ମାଷ୍ଟର୍ସ ମାନଙ୍କର ଏଇ ଯୋଉ ଆଟମସ୍ଫିୟର ଏଇ ଯୋଉ ଆକର୍ଷଣରେ ମୁଁ ଆସିକି ମିଶିଛି ସେମାନଙ୍କ ପାଖରେ ବି ମୁଁ ଚିର ଋଣୀ। କାରଣ ମୋର ଭାବନାଟା ମୁଁ ସେମାନଙ୍କୁ ଯୋଉ ଅର୍ଡର ଭଳିଆ କରିଥିଲି ଆଉ ଯୋଉ ଆକର୍ଷଣଟା ସେମାନଙ୍କ ପାଖକୁ ପଠେଇଥିଲି ନା, ସେମାନେ ସେ ଆକର୍ଷଣଟାକୁ ପୁରା ଦ୍ୱିଗୁଣିତ କରିକି ମୋ ପାଖକୁ ପଠେଇଛନ୍ତି ମତେ ଗୋଟେ ମହାନ ପୁରୁଷ କରିବାରେ କି ମହାନ ନାରୀ କରିବାରେ। ମୁଁ କହୁନି କାଲି ମୋର ନା ପୁରା ପୃଥିବୀ ଜପ କରୁ କି ଅଧା ସଂସାର ଜପ କରୁ, କି ମୁଁ ବି ଭାବୁନି କି ଯେ ମୁଁ ଗୋଟେ କିଛି ବଡ ମାନେ କିଛି ଚମତ୍କାରିତା କରିଦିଏ ବୋଲି। ତ ମୋର ଯୋଉ ଶକ୍ତିଟା ମୋର ଯୋଉ ଭାବନାଟା ଯୋଉ ଆକର୍ଷଣଟା ବ୍ରହ୍ମାଣ୍ଡକୁ ମୁଁ ଦେଇଥିଲି ତାକୁ ସେ ବ୍ରହ୍ମାଣ୍ଡ ମତେ 10 ଗୁଣ କରିକି ଫେରେଇ ଦଉଛି। ମୁଁ ଛୋଟ ଜିନିଷଟେ ମାଗିଥିଲି, ମତେ କହିବାର ଅଛି, ମୁଁ ଆଜି କହିପାରିଲି, ଆଉ କିଛି ଦିନ ପରେ ମତେ ଏଇଟା ଆଉ ଟିକେ ସହଜ ଲାଗିବ, ମୁଁ ଭାବିବି ଆଉ ଟିକେ କେମିତି ଭଲସେ କରିବି। ତ ମୋ ଭାବନାଟାକୁ ମୁଁ ଯେମିତି ଭାବରେ ରଖିବି ଯେତେ ଷ୍ଟ୍ରଙ୍ଗଲି ରଖିବି ସେତେ ଷ୍ଟ୍ରଙ୍ଗଲି ମତେ ତାର ଫଳ ରେଜଲ୍ଟ ମିଳିବ। ଗୋଟେ ଛୋଟ ମୂର୍ଖ ଲୋକଟେ ବି ସେ ଜ୍ଞାନୀ ହେଇପାରିବ ଯଦି ସେ ରହସ୍ୟକୁ ବୁଝିଗଲା, ମାନେ ଯୋଉ ତ ସିକ୍ରେଟଟା ହେଲା ଏ ଯୋଉ ରହସ୍ୟଟାକୁ ଯଦି ଗୋଟେ ମୂର୍ଖ ବି ବୁଝିପାରିଲା ସେ ନିହାତି ଭାବରେ ପଣ୍ଡିତ ହେଇଯିବ। କାରଣ ସେ ରହସ୍ୟଟାକୁ ବୁଝିଗଲା, ତା ଭାବନାଟାକୁ ତା ଯୋଉ ଆକର୍ଷଣଟାକୁ ସେ ପୁରା ବ୍ରହ୍ମାଣ୍ଡକୁ ବହୁତ ଭଲ ଭାବରେ ୟୁଜ କରିପାରିଲା, ଭଲ ଭାବରେ ନିଜ ଭିତରେ ଆଉ ବ୍ରହ୍ମାଣ୍ଡ ଭିତରେ ସନ୍ତୁଳନ ବନେଇ ପାରିଲା। ଯେମିତି ଗୋଟେ ଆମର ସମ୍ପର୍କରେ ଆମକୁ କିଛି ନା କିଛି ସନ୍ତୁଳନ ମାନେ ସମାନ ପାରାଲାଲ କରିକିନା ଚାଲିବାକୁ ପଡେ, ସେମିତି ଏଇଟା ଗୋଟେ ଜିନିଷ। ଆମେ ଯଦି ବ୍ରହ୍ମାଣ୍ଡ ସାଙ୍ଗରେ, ବ୍ରହ୍ମାଣ୍ଡ ଆମକୁ ସବୁ ଜିନିଷ ଦେଇଛି, ଆମେ ଯଦି ତା ସାଙ୍ଗରେ ଭଲସେ ତାଳମେଳ ଚଲେଇକିନା ଜୀବନକୁ ଆଗକୁ ଚାଲିପାରିଲେ, ଆମ ଭାବନାକୁ ସେମିତି ରଖିପାରିଲେ, ନିହାତି ଭାବରେ ଆମେ ପଣ୍ଡିତ ହେଇପାରିବା, ଆମକୁ ଜ୍ଞାନ ଲାଭ ହେଇପାରିବ, ସବୁ ଜିନିଷ ଆମକୁ ମିଳିପାରିବ। ମତେ କୋଉଠି ନା କୋଉଠି ମୁଁ ତ ଏଇ ଜିନିଷଟାକୁ ବହି ପଢିଲା ପରେ ଏଇଟା ଆକ୍ଚୁଆଲିରେ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଜିନିଷ ବୋଲି ମୁଁ ଜାଣିଲି, କିନ୍ତୁ ଛୋଟବେଳେ କୋଉଠି ନା କୋଉଠି କିମ୍ବା କଲେଜ ଟାଇମରେ କୋଉଠି ଲାଗେ ମୁଁ ଯଦି ଏ ଜିନିଷଟା ଭାବୁଛି ଡେଫିନେଟଲି କରିବି, ସେତେବେଳେ ସେଟାକୁ ଆମେ ଜୋସର ନାଁ ଦେଇଥିଲୁ, ଏ ପିଲାଟା ଏତିକି ମେହନତି ଆଉ ଜୋସ୍ ଅଛି ତାର ମାନେ ସେ ଡେଫିନେଟଲି ଏଇ କାମଟା କରିପାରିବ, କି ତାର ଏତିକି ଜୋସ୍ ଅଛି ମାନେ ସେ କଲେଜରେ ଲିଡରସିପ କରିପାରିବ, ତା ପାଖରେ ସେତିକି କାବିଲିୟତ ଅଛି ମାନେ ସିଏ ସମସ୍ତଙ୍କ ସମ୍ମୁଖରେ ଛିଡା ହେଇକି କଥାପଦେ କହିପାରିବ। ସେଇଟାକୁ ଯୋଉ ଜୋସ୍ର ନାଁଟାକୁ ଦେଇଦେଇଥିଲେ ସେଇଟା ମୁଁ ସେତେବେଳେ ବୁଝିପାରିନଥିଲି। ମୁଁ କଣ ଏମିତି ବହୁତ ଲୋକ ବି ବୁଝିପାରିନଥିବେ କି ଯେ ପ୍ରକୃତରେ ସେଇଟା ହିଁ ରହସ୍ୟ ଆମ ଭାବନା, କାରଣ ସେତେବେଳେ ଭାବନା କଲେଜ ଟାଇମରେ ସ୍କୁଲ ଟାଇମରେ ପାଠ ପଢା
ସେତେବେଳେ ଭାବନା ଥାଏ ଆମେ କେମିତି ଭଲ ପାଠ ପଢିବୁ, ହୁଏତ ମୁଁ ଭାବୁଛି ସେତେବେଳେ ଯଦି ମୁଁ ଏଇଟାକୁ ଆଉ ଟିକେ ଭଲସେ ବୁଝିଥାନ୍ତି କି ଯେ ଏଇଟା ରହସ୍ୟ ବୋଲି ଯଦି ଜାଣିଥାନ୍ତି, ହୁଏତ ମୋ ଜୀବନଟାକୁ ମୁଁ ଆଉ ଟିକେ ଭଲ କରିପାରିଥାନ୍ତି। ତଥାପି ମୋର କିଛି ମନ ଦୁଃଖ ନାହିଁ, ମୁଁ ଯୋଉଠୁ ବି ପ୍ରଥମେ ଯୋଉ ଜାଗାରେ ବି ଜାଣିଲି ସେବେଠୁ ଧୀରେ ଧୀରେ ତାକୁ ନୂଆ କରିକି ଆରମ୍ଭ କରିବାକୁ ଚେଷ୍ଟା କରୁଛି। ପ୍ରତ୍ୟେକ ମଣିଷକୁ ପ୍ରଥମେ ତ କୋଉଠୁ ଗୋଟେ ଆରମ୍ଭ ହିଁ କରିବାକୁ ପଡିବ, ସବୁ ଜିନିଷର ପ୍ରଥମ ହିଁ ଅଛି। ଯେମିତି ମୁଁ ଆନାପାନ ସତିକୁ ଏଇ କୋରୋନା ପାଇଁ ଆସିଲି, ପ୍ରଥମେ ଆସିନଥିଲି, ମୁଁ ଆନାପାନ ସତି କରୁନଥିଲି, କିନ୍ତୁ ଏଇଠି ବି ମୁଁ କହୁଛି ମୁଁ ମଝିରେ କିଛି ଦିନ ଗ୍ୟାପ କରିଦେଇଥିଲି, ଆସିପାରୁନଥିଲି। ଭାବୁଥିଲି ଆକ୍ଚୁଆଲିରେ କିଛି କାମ ରହିଯାଉଥିଲା, କଣ କରୁଥିଲା, ସେଥିପାଇଁ ଆସିପାରୁନଥିଲି। କିନ୍ତୁ ଯୋଉ ଦିନ ମତେ ପଲ୍ଲବୀ ଦିଦି କହିଲେ ନିହାରିକା ସମସ୍ତଙ୍କ ସାଙ୍ଗରେ ମିଶିକିନା ମେଡିଟେସନ କଲେ ତାର ଗୋଟେ ରେଜଲ୍ଟ ଅଲଗା ମିଳିବ, ମତେ ସେଦିନ ସେ ଜିନିଷଟା କିଛିଟା ମାତ୍ରାରେ ଫିଲ୍ ହେଲା। ତାପରେ ମୁଁ ଚେଷ୍ଟା କଲି ମୁଁ ଯେମିତି ଲେସ୍ ଆବସେଣ୍ଟ କରିବି, ଗ୍ରୁପ ମେଡିଟେସନରେ ମୁଁ ସବୁଦିନ ପ୍ରେଜେଣ୍ଟ ପକେଇବି, ଚେଷ୍ଟା କରୁଛି। ମୁଁ ଜାଣିଛି ଟିକେ ସମୟ ଲାଗିବ, ମୋର ଯୋଉ ଜୀବନର କର୍ମ ଭିତରେ ସେଇ ସମୟ ଭିତରେ ମୁଁ ଏତେ ସମୟ ବାହାର କରିପାରୁନଥିବି, କିନ୍ତୁ ଏମିତି କୋଉ ଗୋଟେ ଦିନ ଆସିବନି ଆଉ କିଛି ଦିନ ପରେ ଯୋଉ ଦିନ ମୁଁ ଆବସେଣ୍ଟ ପକଉଥିବି ସେଇ ଟାଇମରେ ଗ୍ରୁପ ମେଡିଟେସନରେ, କାରଣ ମୁଁ ସେଇଟା ଭାବନା ରଖିଛି ମୋର ଯେତେ କାମ ଥାଉ ଯାହା ଥାଉ ମୁଁ ସେଇ ଟାଇମଟା ନିଜକୁ ଫାଙ୍କା ରଖିବି। ମୁଁ ଯୋଉଦିନ ଭାବିଛି ଏଇ ଟାଇମଟା ମତେ 7ଟାରୁ 9ଟା ଯାଏ ଫାଙ୍କା ରଖିବାର ଅଛି, ସେଇଦିନ ମୁଁ ପୁରା ଆରାମସେ ମେଡିଟେସନ କରିକି ବସିଛି। କିନ୍ତୁ ଯୋଉଦିନ ଭାବିଛି ହଁ ଆମର ତ ଗ୍ରୁପ ମେଡିଟେସନ ହଉଛି କରିବି, ଆଉ ସେଇଦିନ ମୁଁ କରିପାରିନି ଗ୍ରୁପରେ। ମୁଁ ନିଜେ ଏଇଟା ଅନୁଭବ କରିଛି, ମୋର ନିଜର ଅନୁଭବ। ଆଉ ଯେମିତି ମୁଁ କହିଲି ମୋର ଦେହ ଖରାପ କଥା, ମୁଁ ଗୋଟେ ସୁସ୍ଥ ଜୀବନଯାପନ କରିବି ବୋଲି ମୋର ଆଶା, ସେଇଟା ମୁଁ ନିହାତି ଭାବରେ କରିବି। ଆଉ ମୁଁ ଏଇଟା ଗୋଟେ ଛୋଟ ଲାଷ୍ଟ ସମୟରେ ଆଉ ଗୋଟେ ଜିନିଷ ସେ ରହସ୍ୟ ବିଷୟରେ କହିକି ତାପରେ ମୁଁ ମୋର ଜିନିଷଟିକୁ ଶେଷ କରିବି। ଏଇଟା ସବୁଠୁ ମୋ ଜୀବନର ଗୋଟେ ମାନେ ମତେ ଲାଗୁଛି ଏପର୍ଯ୍ୟନ୍ତ ଯେତିକି ସାରା ଘଟଣା ଘଟିଛି ଜୀବନରେ ସବୁଠୁ ଗୋଟେ ବଡ ଘଟଣା, କାରଣ ଗୋଟେ ଝିଅ ପାଇଁ ଜନ୍ମ ହେବା ପରେ ଗୋଟେ ସମୟ ଥାଏ, ଗୋଟେ ପରିସ୍ଥିତି ଥାଏ, ବାହାଘର ପରେ କିଛିଟା ପରିବର୍ତ୍ତନ ହେଇଯାଏ। କିନ୍ତୁ ମୋର ଯୋଉଦିନ ବାହାଘର ହେଇଥିଲା ମୁଁ ସେଇଟାକୁ ଭାବିଥିଲି କି ଯେ ଏଇଟା ଗୋଟେ ମିରାକିଲ ବୋଲି। ମୁଁ ସବୁବେଳେ ଯେତେବେଳେ ଛୋଟବେଳେ ସବୁ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ ମାନେ କହନ୍ତି କି ଯେ ଇଭିନ୍ ଏବେ ବି ମୋର ବି କୋଉଠି ନା କୋଉଠି ସେ ଭାବନା ଅଛି କି ଯେ ଯୋଡ଼ିଟା ଉପରବାଲା ବନେଇକି ହିଁ ପଠାନ୍ତି, ମୁଁ ସେଇଟାକୁ ହଁ ଉପରବାଲା ଗୋଟେ କଣ ଯୋଡି ପଠେଇବେ, ଆମ ଜେନେରେସନ ମାନେ ଯୋଉ 2020 ଜେନେରେସନ ପିଲାମାନଙ୍କର ତ ପୁରା ଆସମାନ ତୋଡିଲା ଭଳିଆ ଥଟ ଚିନ୍ତାଧାରା, ମୋର ବି ସେମିତି ଚିନ୍ତାଧାରା ଥିଲା, ଯୋଡି ଗୋଟେ କଣ ଉପରବାଲା ବନେଇକି ପଠାନ୍ତି। କିନ୍ତୁ ମୁଁ ଯେମିତି କହିଲି କି ଯେ ବ୍ରହ୍ମାଣ୍ଡ ଆମକୁ ସବୁ ଦେଇଥାଏ, ତାକୁ ଆମେ କେମିତି ୟୁଜ କରିବା ସେଟା ଆମ ହାତରେ ଅଛି, ମୋ ବାହାଘରଟା ବି ସେମିତି ଗୋଟେ ମିରାକିଲ। ଜାଣିନି ଚିହ୍ନିନି ଅଚାନକ ସେଇ ଲୋକକୁ ବାହା ହେଇଯିବି ବୋଲି ଜାଣିନଥିଲି, କିନ୍ତୁ ମନେ ମନେ ଭାବିଥିଲି ଏଇ ଭଳିଆ ପିଲାକୁ ବାହା ହବାର ଅଛି, ଏମିତି ଲାଇଫରେ କରିବାର ଅଛି, ଏଇଟା କରିବାର ଅଛି, ସେଇଟା କରିବାର ଅଛି, ବହୁ ଜିନିଷ ମନରେ ଭାବିଥିଲି ବାହାଘର ପୂର୍ବରୁ। କିନ୍ତୁ ଯୋଉଦିନ ବାହାଘର ହେଲା ପ୍ରକୃତରେ ମତେ ସେଇଦିନ ମାନେ ଏଇ ଯୋଉ ହୃଦୟଙ୍ଗମ ହେଲା କି ଯେ ମଣିଷ ଜୀବନରେ ଯାହା ଭାବୁ ଯାହା କରୁ, କିନ୍ତୁ ଏଇ ଯୋଉ ଯୋଡିଟା ଯୋଉ କୁହନ୍ତି ଉପରବାଲା ବନେଇକି ଦବା କଥା, ଉପରବାଲା ତ ସମସ୍ତେ ଭାବୁଛନ୍ତି, କିନ୍ତୁ ମୁଁ ମୋ ଭାବନାରେ କହିବି ବ୍ରହ୍ମାଣ୍ଡ ହିଁ ମତେ ଦେଇଛି, ସେଟା ସେ ସମସ୍ତଙ୍କ ପାଇଁ ତିଆରି କରିକି ରଖିଥାଏ, କାହାର ପେୟାର କିଏ ରହିବେ, କାହା ସଂସ୍ପର୍ଶରେ କାହା ପାଖକୁ କିଏ ଆସିବେ। ମୁଁ ଦିନେ ତା ମତେ କହିଲେ ମୋର ହଜବେଣ୍ଡ ମତେ ଦିନେ ପଚାରିଲେ ତମେ ତାକୁ ମିରାକିଲ କାହିଁକି ଲେଖିଛ, ମୁଁ କହିଲି ହୁଏତ କିଛି ବର୍ଷ ପୂର୍ବରୁ ଆମେ କେହି କାହାକୁ ଯାଇନଥିଲେ, ତମେ ମତେ ବାହା ହବ ବୋଲି ଭାବିଥିଲ କି ନା ମୁଁ ତମକୁ ବାହା ହେବି ବୋଲି ଭାବିଥିଲି, ସେଠୁ କହିଲି ହଁ ଠିକ କଥା, ତ ମୁଁ କହିଲି ଆମେ ଦି ଜଣ ବାହା ହେଇଛନ୍ତି ନା, ତ ମତେ ସେଇଟା ମିରାକିଲ ଭଳିଆ ଫିଲ୍ ହେଲା। ସେଥିପାଇଁ ତମେ ଭାବିଥିଲ କି ତମେ ଆଗ ତମ କଥା କୁହ, ତମେ ଭାବିଥିଲ କି ତମେ କେବେ ମତେ ବାହା ହବ ବୋଲି, କହିଲେ ନା।
ମୁଁ କହିଲି ତାହେଲେ ତମ ପାଇଁ ତ ବେଶୀ ମିରାକିଲ୍ ହେଇଥିବ ଏଇଟା। ମୁଁ ତ ଭାବିଥିଲି, ମୁଁ ମୋର ଗୋଟେ ଭାବନା କଳ୍ପନା ରଖିଥିଲି, ମୁଁ ଗୋଟେ ଏଇଭଳିଆ ପିଲାକୁ ବାହା ହେବି ବୋଲି ମୁଁ ଭାବିଥିଲି। ମୋ ଭାବନାଟା ହୁଏତ କୋଉଠି ନା କୋଉଠି ସେତିକି ମାତ୍ରାରେ ବଳବତ୍ତର ଥିଲା ମୁଁ ଯୋଉଥିପାଇଁ ତାଙ୍କୁ ବାହା ହେଇଛି। ଏଇଟା ମୋ ଜୀବନର ସବୁଠୁ ମାନେ ମୋର ଅଧା ଜୀବନ ତ ଯେମିତି କହିଲା ଭଳିଆ ବାପା ମାଙ୍କର ସଂସ୍ପର୍ଶରେ ଯାଏ, ଆଉ ଅଧା ଜୀବନ ଗୋଟେ ସ୍ତ୍ରୀ ହେଇକି ଯିବା ପାଇଁ ଯାଏ। ସେମିତି ମତେ ଏଇଟା ଗୋଟେ ମୁଁ ବୋଧେ ଚାହିଁଥିଲି ଏଇ ଜିନିଷଟା ମତେ ବ୍ରହ୍ମାଣ୍ଡ ଦେଇଛି, ମାନେ ସବୁଠୁ ବେଶୀ ଚାହିଁଥିବା ଜିନିଷଟା ଯୋଉ ମୁଁ ଗୋଟେ ମାନେ ସମ୍ପୂର୍ଣ୍ଣ ଜୀବନ ଚାହିଁଥିଲି ସେଇଟା ମତେ ମିଳିଛି। ସେଇଟା ମତେ କେମିତି ମିଳିଲା? ମୋର ଭାବନା ଥିଲା ହୁଏତ ମୁଁ ଯଦି ଭାବିଥାନ୍ତି ନାଇଁ ମତେ ଗୋଟେ ଏମିତି କ୍ୟାରେକ୍ଟର ର ପିଲା ମିଳୁ, ଏମିତିଆ ଦେଖିବାକୁ ପିଲା ମିଳୁ, ତ ହୁଏତ ମତେ ସେମିତି ମିଳିଥାନ୍ତା। ମୁଁ ଯେହେତୁ ଭଲଟା ଭାବିଥିଲି ମତେ ଭଲ ମିଳିଛି, ତେଣୁକରି ମତେ ବହିରୁ ଯାହା ଶିକ୍ଷା ମିଳିଲା, ମୁଁ ଯାହା ନିଜେ ଅନୁଭବ କଲି, ଯାହା ସବୁ ହୃଦୟଙ୍ଗମ କଲି, ଆମର ସବୁଠୁ ରହସ୍ୟର ବଡ ଜିନିଷ ହେଲା ଭାବନା। ପ୍ରତ୍ୟେକ ଭାବନାର ଆକର୍ଷଣ ଅଛି। ସମସ୍ତେ ନିଜ ନିଜର ଜୀବନରେ ଭାବନାକୁ, ଭଲ ଭାବନାକୁ ଯେମିତି ମୁଁ କହିଲି ମେନୁ ଭଳିଆ ବ୍ରହ୍ମାଣ୍ଡରେ ୟୁଜ୍ କରିପାରିବେ, ସେମିତି ପ୍ରତ୍ୟେକ ମଣିଷ କରନ୍ତୁ, ଆଉ ସମସ୍ତେ ସଫଳ ହେଇପାରିବେ। କିଏ କିଏ ଭାବୁଥିବେ ବି ହୁଏତ ଆମେ ଏ ସବୁ ୟୁଜ୍ କରିବୁ ଯଦି ସେଟା ସରିଯିବ, ବ୍ରହ୍ମାଣ୍ଡଟା ଗୋଟେ ଛୋଟ ଜିନିଷ ନୁହଁ, ଆମେ ଯେତିକି ମଣିଷ ଅଛନ୍ତି ତାର 100 ଗୁଣା ବଡ ହେଲା ବ୍ରହ୍ମାଣ୍ଡ। ଆମେ ବ୍ରହ୍ମାଣ୍ଡକୁ ଯେତେ ମାଗିବା ସିଏ ଆମକୁ ସେତେ ଦବ, ସେ କେବେ ବି ସରିବନି। ସେଟା ଗୋଟେ ଅସରନ୍ତି ଭଣ୍ଡାର, ମୁଁ ଯେମିତି କହିଲି ଖଜାନା, ଖଜାନା କେବେ ସରେ ହିଁ ନାହିଁ। ଆମେ ଯଦି ପ୍ରତ୍ୟେକ ଯୋଉ କୋଟି କୋଟି ମଣିଷ ଅଛନ୍ତି ପୁରା ବିଶ୍ୱରେ ସମସ୍ତେ ଯଦି ଏଇ ଯୋଉ ରହସ୍ୟକୁ ବୁଝିକିନା ବ୍ରହ୍ମାଣ୍ଡକୁ ମାଗନ୍ତି ନା, ବ୍ରହ୍ମାଣ୍ଡ ସେଇ ଜିନିଷ ବ୍ରହ୍ମାଣ୍ଡ ସମସ୍ତଙ୍କୁ ଦବ, ଯିଏ ଯାହା ମାଗିବ ତାକୁ ଦବ, କାରଣ ତା ପାଖରେ ପୁରା ଅସରନ୍ତି ଭଣ୍ଡାର ହେଇକି ଅଛି। ଆମେ କେବେ ବି ଭାବିବାନି ତା ପାଖରେ ନାହିଁ। ଯେମିତି ବାପା ମାଙ୍କର ଭଲ ପାଇବା ପିଲାମାନଙ୍କ ପାଇଁ ସରେନି, ସେଇଟା ପୁରା ଅସରନ୍ତି। ସେମାନେ ଦୁଃଖରେ ଥାନ୍ତୁ, କଷ୍ଟରେ ଥାନ୍ତୁ, ସବୁ ଜିନିଷ ତାଙ୍କର ଅସରନ୍ତି, ଭଲ ପାଇ ଦିଅନ୍ତି, ସେମାନେ କେବେ ଭଲ ପାଇ ଋଣା କରନ୍ତିନି। ସେମିତି ବ୍ରହ୍ମାଣ୍ଡ ପାଖରେ ହିଁ ଅସରନ୍ତି ଜିନିଷ ଅଛି, ଯୋଉଟା ଆମେ ଭଲସେ ୟୁଜ୍ କଲେ ସେ ଆମକୁ ଦବ। ଆମେ ଭାବିବାନି କି ଯେ ସମସ୍ତେ ମାଗିଲେ ସରିଯିବ, ଆମେ ମାଗିବୁନୁ, ଆମେ ରହସ୍ୟ ପଛରେ ଦୌଡ଼ିବୁ, କିନ୍ତୁ ଯୋଉମାନେ ଏଇ ଜିନିଷଟାକୁ ବୁଝିଯିବେ ସେମାନେ ଆରାମସେ ବୁଝିପାରିବେ କି ଯେ ବ୍ରହ୍ମାଣ୍ଡ ପାଖରେ ସବୁ ଜିନିଷ ଅଛି, ସେ ଆମକୁ ଦେଇପାରିବ। ତେଣୁକରି ଆମେ ଆମ ଭାବନାକୁ ଭଲ ରଖିବା, ଆକର୍ଷଣ ଭଲ ପଜିଟିଭ ଆକର୍ଷଣ ହିଁ ଆମର ସୋସାଇଟିକୁ ଦବା, ଆମ ଚତୁଃପାର୍ଶ୍ୱକୁ ଦବା, ଦେଖି ତାକୁ ନେଇକିନା ରହସ୍ୟକୁ ବୁଝିକି କିଛି ନା କିଛି ଆମ ଜୀବନରେ ଉତାରିବା। ତ ମତେ ଆଜି ଏଇ ଯୋଉ ରହସ୍ୟ ବୁଝିକି ମୁଁ ଆଜି ଏଠି ଯୋଉ କହିପାରିଛି ଯୋଉ 2 ପଦ 4 ପଦ ଯାହା ବି, ମୁଁ ତ ସମ୍ପୂର୍ଣ୍ଣ ଠିକ କେବେ କହିନଥିବି, ଯଦି ମୋର ଦୋଷ ତ୍ରୁଟି ଥାଏ ସବୁ ଆପଣ ମାନେ ମତେ ଅନ୍ତରରୁ କ୍ଷମା କରିବେ। ଆଉ ଆମର ପତ୍ରୀଜୀଙ୍କୁ ମୋର ନମନ, ଯିଏ ଏଇ ଯୋଉ ପିରାମିଡ୍ ଆଉ ବ୍ଲେସିଂ ଟିମ୍କୁ ତିଆରି କରିଦେଇଛନ୍ତି, ଯୋଉଥିପାଇଁ ମୁଁ ଆଜି ଏଠି 2 ପଦ କହିପାରିଲି। ଆଉ ମୋର ମା ଯିଏ ମତେ ଏଠି ଜନ୍ମ ଦେଇଛନ୍ତି, ଯୋଉଥିପାଇଁ ମୁଁ ଆଜି କଥା ପଦେ ବି କହିପାରୁଛି, ତାଙ୍କୁ ତ ଯେତେ ନମସ୍କାର କଲେ ସରିବ ନାହିଁ। ତାପରେ ମୁଁ ଯୋଉ କହିଲି ଯୋଉ ମହାନ ନାରୀ 2 ଜଣ ଯାକେ ମତେ କର୍ମ ଦେଇଛନ୍ତି ଏଠି କହିବା ପାଇଁ, ସେ 2 ଜଣଙ୍କୁ ବି ପୁରା ଆତ୍ମାରୁ ମୋର ହୃଦୟରୁ ଏତେ ନମସ୍କାର କି ଯେ ମୁଁ ଭାବୁଛି ସବୁବେଳେ ମୋର ଭାବନା ଏମିତି ସେମାନଙ୍କ ପାଇଁ ବଳବତ୍ତର ହେଇକିନା ରହୁ। ଥ୍ୟାଙ୍କ ୟୁ ସୋ ମଚ୍ ନିହାରିକା। ଏଇଟା ଗୋଟେ ବହୁତ ହି ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାର୍ଚ୍ଚରେ ପିଲାଟା ଆସିଛି, ଆଉ ଯେତେବେଳେ ସେ ଜଏନ୍ କରିଥିଲା ଧ୍ୟାନକୁ ମୁଁ ଭାବିଥିଲି ଏଇ ଗୋଟେ କୁନି ପିଲାଟା ଅଛି, ମୁଁ ଭାବିବି ନଥିଲି କି ଯେ ବାହା ହେଇଛନ୍ତି କି ଏକଦମ କୁନି ପିଲା ଭଳିଆ ସେ ସବୁବେଳେ ଟିମ୍ରେ ବସିଥିବେ, ଚୁପଚାପ କରିକି ଶୁଣୁଥିବେ ସବୁ ଜିନିଷଟା, କିନ୍ତୁ ସବୁ ଜିନିଷକୁ ଶୁଣିକି ସେ ଏତେ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଏତେ ଅଣ୍ଡରଷ୍ଟାଣ୍ଡିଂ ନଉଛନ୍ତି ବୋଲିକି ମୁଁ ଆଜି ଜଣା ପଡିଲା। ୱଣ୍ଡରଫୁଲ ନିହାରିକା, ଆଉ କଣ କହିବି, ଆପଣ ମାନେ ତ ସମସ୍ତେ ଶୁଣିଲେ କି 6 ମାସ ଭିତରେ ଗୋଟେ ମାଷ୍ଟର ତ ଧ୍ୟାନରେ ଆସିଛି,
ଆସିକି ନିଜ ଲାଇଫର କ୍ୱେଶ୍ଚିନର ଆନ୍ସର ସବୁ ପାଇଛି, ଆଉ ତା ଭିତରେ ସ୍ୱାଧ୍ୟାୟର ଦୁଇଟା ସିରିଜ କରିସାରିଛନ୍ତି, ଦୁଇଟା ବହିକୁ ଅନୁବାଦ କରିକି ଆପଣଙ୍କ ସାମ୍ନାରେ ଏତେ ସୁନ୍ଦର ଭାବରେ ପ୍ରସ୍ତୁତ କରିସାରିଛନ୍ତି। ଆଉ ମୁଁ କ'ଣ କହିବି, ଆପଣ ତ ସମସ୍ତେ ଶୁଣିଛନ୍ତି କେତେ ସୁନ୍ଦର ଭାବନାରେ ସେ ଏତେ ସୁନ୍ଦର ସେ ଏତେ ବଡ କନସେପ୍ଟ କୁ ଏକ୍ସାମ୍ପଲ ଦେଇ ଦେଇକି କେମିତି ବୁଝେଇଛନ୍ତି, ଆପଣମାନେ ତ ସମସ୍ତେ ଶୁଣିଛନ୍ତି। ତ ମୁଁ ବହୁତ ମୋର ମନରେ ଆଜି ବହୁତ ଗର୍ବ ଆସୁଛି, ମତେ ଏମିତି ଲାଗୁଛି ଯେ ଅବିକା ନିହାରିକା ବହୁତ ଆଗକୁ ବଢ଼ିବେ, ଆଉ ଇଏ ତ ଜଷ୍ଟ ଆରମ୍ଭ ଅଛି। ଅବିକା ତ ବହୁତ ଆଗକୁ ଯିବେ, ବହୁତ ବଡ ବଡ ବହି ଗୁଡାକୁ ସେ ଅନୁବାଦ କରିବେ, ଆମ ଚ୍ୟାନେଲ ପାଇଁ ଅଡିଓ ପାଇଁ ବି ସେ ପ୍ରିପେୟାର କରୁଛନ୍ତି, ଆଉ ବହୁତ ଲୋକଙ୍କ ଜୀବନରେ ସେ ନିଜେ ଅନୁଭବରେ ସେ ପରିବର୍ତ୍ତନ ଆଣିପାରିବେ, ଏଇଟା ମୋର ବିଶ୍ୱାସ। କାହିଁକିନା ଆଜି ସେ ଆଉ ଥରେ ପ୍ରୁଫ କରିଦେଇଛନ୍ତି କି ଏଜ୍ ର ୱିଜଡମ୍ ଆଉ ପ୍ରେଜେଣ୍ଟେସନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏତେ ଛୋଟ ସେ ବୟସରେ ହେଇକି ଏତେ ୱିଜଡମ୍ କୁ ଗୋଟେ ଲାଇଫ ରେ ଇମ୍ପ୍ଲିମେଣ୍ଟ କରିବା, ଆଉ ତାକୁ ଏତେ ସୁନ୍ଦର ସେ ପ୍ରେଜେଣ୍ଟ କରିବା, ସେ ଏଇଟା ପ୍ରୁଫ କରିଦେଇଛନ୍ତି କି ଏଜ୍ ର ୱିଜଡମ୍ ଆଉ ପ୍ରେଜେଣ୍ଟେସନ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ। ତ ବହୁତ ବହୁତ ଧନ୍ୟବାଦ ନିହାରିକା ଏତେ ସୁନ୍ଦର ପ୍ରେଜେଣ୍ଟେସନ ଦେବାକୁ, ବହୁତ ଆଗକୁ ଯିବେ, ଆଉ ଆପଣ ମାନେ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ନିଜର ଟାଇମ ବାହାର କରିଲେ, ଆଉ ଆମର ଏଇ ସ୍ୱାଧ୍ୟାୟ ସିରିଜ ରେ ଆପଣ ଟାଇମ ଦେଇକି ଶୁଣିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆଉ ପୁରା ବ୍ଲେସିଂସ ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଗ୍ରାଟିଟ୍ୟୁଡ୍। ନମସ୍କାର, ଏଇ କାର୍ଯ୍ୟକ୍ରମଟା ଆଜି ଶେଷ କରିବା, ଆଉ ଷ୍ଟେ ଟ୍ୟୁନ୍ଡ ଫର୍ ଦ ନ୍ୟୁ ସ୍ୱାଧ୍ୟାୟ ସିରିଜ। ଆଉ ଗୋଟେ ଯୋଉ ଅନମୋଲ ରତ୍ନ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି, ତାଙ୍କ ପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ପୁଣି ଫେରି ଆସିବି ସାରିକା ସାରା ବ୍ଲେସିଂସ ଟିମ୍ ତରଫରୁ ଆପଣ ସମସ୍ତଙ୍କ ସାମ୍ନାରେ ଗୋଟେ ନୂଆ ସିରିଜ ନେଇକି। ନମସ୍କାର ଆଉ ଧନ୍ୟବାଦ।